Movie edited by Sad Boy Raj. Join our Telegram channel, Radio Entertainment. Madam, ragile. Khai be aada kai board dite. Khai be aada sakun. Chawal, very good food. Mujhila chongu, mamsa bari ragi chandi. Amu kai sofali bala bala lagu lagi. आज्ञा सर, आज मैं अपना झुअंग को निज हाथ में खुआएंगा। पापा कौन गले? ए डाली भितरे बोपा को चिन्ही पारुनु शीतल मु तुमको ठीक चिन्हिचि तमे होचो मु जीवन सबड बड शत्रु ए मु तो जीवन शत्रु आ नहि तो कोन शीतल तू भल भाबरे जानि छी मु तते मु जानि छी तमे मते बहुत भल पाओ काहे कि ना मु होचि तमे छियो तमे मो भल चाह तमे केबे भी चाहनी छी मु जीवन ने किछि भी भूल गए ओ खाली सही थे पाई हां सही थी पाई मु चाहे से बजारी लपंगा ना हुनो संगे ने तो भांगर हमा ढेंगे नो प्लीज तंदूरी चिकन काकोड़ी आलू पराठा बढ़िया वा सुशी ओह दिस इज पनीर बटर मसाला वाओ एंड दिस इज पापड़ जितने जहाँ कोयले भी मु खाई भी नहीं माने खाई भी नहीं ना तू खाई भी नहीं मु डाली संग रे बिलाती कॉम्बिनेशन करी खाई ले राहुल पे बहुत पैसा वाला अच्छा राहुल पैसा वाला कितने पैसा अच्छे तापा कर बे I am Avinash Chaudhary, one of the richest persons of the state. Pampadokha. Go to hell, your Pampadok. Okay, no problem. Mukhai bhi Pampadok, Mukhai bhi Pampadok. Papa! Chala Pampadok, kari dabar sabu gada gada. मामा तू मते छाड़े की काहे की चली गलो पापा मो कथा टिके भी बुझु नांते तू थिले मो मन कथा बुझे पापा को बुझे पड़ता तू एबे मो कौन करबे मामा मो तो ते बहुत मिस करु छी आई लव यू मामा मैडम मैडम कोड़े जुदे मैडम मैडम अरे नहीं मैडम मु छाड़ मत मैडम मु छाड़ नहीं मैडम मु छाड़ मैडम मैडम जा तू रे मैडम सर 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 की गुड़िया जासो सर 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 हां हां नहीं नहीं जल्दी आ सर
सर मो वाइप मरी आपण झी घर छाड़ी चली जाइ बढ़िया मो झी घर छाड़ी पड़ी अबे मो मुख को कोन नहीं छ छ को रे बस अबे जा मो झियो को को छ अबे जा बे सर मैडम को बहुत खोजलु सर हेले पाइलुनी सर मैडम आम आखिर चकमा दे कड़े उबान गले सर बड़े उबान गले अरे शीतल हौची सेउळ
ଫଟକିନି ଧୋଇଲା ବେଳକୁ ଚଟକିନି ଖସିଯିବ। ଆରେ ମୋ ଝିଅଟି ନୋ ଟେନସନ, ମୁଁ ଭଲ ଭାବରେ ଜାଣିଛି ସେଉଳ ମନକୁ ମନ ନେଉଳ ହେଇକିନି ଭାଡ଼ିରେ ଲ୍ୟାଣ୍ଡ କରିବ, ତା ପାଖରେ ଫୁଟି କଉଡ଼ି ନାହିଁ। ଆହା, କି କଥା କହୁଛନ୍ତି ଆପଣ, ମୁଣ୍ଡ ଯାଇକି ନେପାଳରେ ଆପଣ ଏଇଠି ଲାଞ୍ଜକୁ ଧରି ନିଆଳିରେ ଠେଇ ଠେଇ ହଉଛନ୍ତି। ଆରେ ତାଙ୍କ ପାଖରେ ଟଙ୍କା ନଥିଲେ କଣ ହେଲା, ସେ ପରା ସୁନା ହାରଟା ପିନ୍ଧିଛନ୍ତି, କାନରେ ପରା ହୀରା କାନଫୁଲ ପିନ୍ଧିଛନ୍ତି, ଆଉ ଆଙ୍ଗୁଠିରେ ଯୋଉ ମୁଦିଟା ପିନ୍ଧିଛନ୍ତି ସେଇଟା ପରା ପାନାର, ହାତରେ କାନରେ ବେକରେ। ଏଇ ସବୁ ଛକକୁ ଛକି ଦିଅ, ଆଜ୍ଞା ସବୁ ରାସ୍ତାକୁ ରୋକି ଦିଅ। ଇଏ ଶୀତଳ ତ ଯେମିତି ହେଲେ ସେ ବଜାରୀ ଲଫଙ୍ଗା ରାହୁଳ କତିକି ଯିବ, ଆସି ରାହୁଳକୁ ମାଡ଼ିବ ଚୁରା। ଆଜ୍ଞା, ଓହୋ ରାହୁଳ ନିକାଲି ଲୁହ ଜଳ ଏଇ ନିଅନ୍ତୁ। ଥ୍ୟାଙ୍କ ୟୁ। ଭାଇ ଏ ଝିଅକୁ ଦେଖିଛ? ନାଇଁ। ଏ ଝିଅକୁ କୋଉଠି ଦେଖିଛ? ନାଇଁ ଆଜ୍ଞା। ବୁଝିନ ଚଙ୍ଗୁ କଣ ହେଲା ଭାଇ ମଙ୍ଗୁ? ଆମ ଶୀତଳ ମ୍ୟାଡ଼ାମ ପୃଥିବୀର ଯେକୌଣସି ଜାଗାରେ ବି ଥାଇ ପାରନ୍ତି, ହେଲେ ମୋ ଡ୍ୟାମ ସିଓର ସିଏ ବସ୍ ଷ୍ଟାଣ୍ଡରେ ନଥିମି। ହଁ ତ ଠିକ କଥା କହୁଛ, ମୁଁ ବି ସେଇ କଥା। ଟିକେ ଠିକ ହେଲା। ହଁ ବୁଝିନ ଚଙ୍ଗୁ ନିୟମା ଆଉ କିଏ ସମୟ କଟେ ଦବା, ପଇସା ଏତିକି ବଳିଛି ଏଟା ତମେ ରଖ। ସତରେ ମା ନବନି? ନା ଭଗବାନ ତମର ମଙ୍ଗଳ କରନ୍ତୁ। ଆଚ୍ଛା ବସ୍ କେତେବେଳେ ଆସିବ? ଏଇ 10-15 ମିନିଟ ଭିତରେ ଆସିବ। ସାର୍ ଛାଡନ୍ତୁ ସାର୍, କି ଦେଖିବେ ସାର୍। ମାନେ ତମ ବଡିଟା ମୋ ବଡିରେ ଟଚ୍ କରିଛି ତ, ମୋ ଛାତିରେ ଖାଲି ଧକ୍ତ କହୁଛି, ସେଇଟା ଖାଲି ତମକୁ ଶୁଭୁଛି ଧକ୍ତ ନକ୍ ନକ୍। ଜଲ୍ଦି ଧକ୍ତ କହି ମୋ ଛାତି ବନ୍ଦ ହେଇଯିବ, ଗୋଟା କିସ୍ ଦେଇଦିଅ। ତମେ କିଏ? ଶୁଣ, ତମେ ଯାଇକି ତାୱା ଗରମ କରୁଥା, ମୁଁ ଏଠି ପରଟା ଖାଇକି ଯାଉଛି ହେଲା। କଣ କିଛି କାମ ଥିଲା କି ମୋ ପାଖରେ? ନାଇଁ, ସିଏ ଅଛନ୍ତି ମତେ ଲାଜ ମାଡୁଛି। ନାଇଁ ନାଇଁ, ସିଏ ମୋର ପର୍ସନାଲ ଆସିଷ୍ଟାଣ୍ଟ, ସିଏ ମୋର ସବୁ ପର୍ସନାଲ କାମ ଜାଣନ୍ତି ଆଉ ଦେଖନ୍ତି। ଟେକ ଇମ କଣ ଇଏ ଯୋଉ ମୁହଁରେ ଯୋଉ ଯନ୍ତ୍ରଟା ପକେଇଛ? ଇଡିଅଟ ବ୍ଲଡି ରାସ୍କାଲ, ଆରେ କବାଟା ନ କରି ତୁ ଆସିପାରୁନୁ? କରିଥିଲି ନା ସାର, କିନ୍ତୁ ଆପଣ ତ ଉର୍ବଶୀ ମ୍ୟାଡମଙ୍କ ସହିତ କାର୍ଯ୍ୟ ବ୍ୟସ୍ତ ଥିଲେ ନା, ଶୁଣିପାରି ନାହାନ୍ତି। ଚୁପ ଇଡିଅଟ ରାସ୍କାଲ ବ୍ଲଡି। ଆରେ ଏସବୁ କାମରେ ମଣିଷ ବ୍ୟସ୍ତ ଥିଲା ବେଳେ ସୋରିଷ ଟିକେ ପକେଇବା କଥା ନୁହେଁ, ତୁ ନ କରି ପଳେଇ ଆଇଲୁ। ତୋର ଓକାତ ହେଲାଣି ପ୍ରହଲ୍ଲାଦ ହିରଣ୍ୟ କଶ୍ୟପ ଚିଫ ଏଡିଟର ଅଫ ବାସ୍ତବ ନ୍ୟୁଜ ପେପର, ତା ଅଫିସ କୁ ମାଇଗ୍ରେଟ ରେସିପି ନେଇ ପଳେଇ ଆସିବୁ। ଖାଲି ପେପର ଆଉ ପେନ୍ ଧରିଦେଲେ ନ୍ୟୁଜ ତିଆରି ହେଇଯାଏ, କିଛି ସେନ୍ସିଟିଭ ନ୍ୟୁଜ ପାଇବାକୁ ହେଲେ କିଛି ସେନ୍ସିଟିଭ ଗେଟ ଟୁ ଯିବାକୁ ପଡେ, ଯୋଉଟା କି ମୁଁ କରେ। ତୁ କରୁ ନ୍ୟୁଜ ଜାଣିଛି? ଜାଣିଛୁ କଣ ଜାଣିଛୁ? ଦେଖା ନ୍ୟୁଜ ଜାଣିଛି ସି। ସାର ମୋ ଷ୍ଟୋରି ପାଇଁ ଆପଣଙ୍କ ଅବାସ୍ତବ ନ୍ୟୁଜ ପେପର ଚାଲିଛି, ସମୀର ପଟ୍ଟନାୟକ ନାହିଁ ତ ଆପଣଙ୍କ ଅବାସ୍ତବ ନ୍ୟୁଜ ପେପର ବି ନାହିଁ। ଯା ତୁ କଣ ଉଖାଡ଼ି ମୁଁ ଜାଣିଛି ମ। ଆରେ ହେ, କାଶ୍ମୀର ଯାଇକି ଯଦି ଆତଙ୍କବାଦୀଙ୍କ ନ୍ୟୁଜ ଆଣିବା ଆଣେ, ମାଲକାନଗିରି ଯାଇକି ଯଦି ମାଓବାଦୀଙ୍କ ନ୍ୟୁଜ ଆଣିବା ଆଣେ, ନେଇ ପଳେଇଲା ନ୍ୟୁଜ। ଏଇ ଶୁଣ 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 ଶୁଣ, ମନେ ପଡ଼ିଲା, ଶୁଣ ଗୋଟେ ଇନଫର୍ମ ମୋ ପାଖରେ ଅଛି ଯେ ଆସନ୍ତା ସପ୍ତାହରେ ବେଙ୍ଗଲୋରର ଗୋଟେ ସ୍କୁଲରେ ଆତଙ୍କବାଦୀ ପଶିକି ବମ୍ ପକେଇବେ, ଯଦି ତୋର ଓକାତ ଅଛି ଯା ନ୍ୟୁଜ ନେଇକି ଫଟୋ ନେଇକି। ଶୁଣ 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 ଶୁଣ, କୋଉ ପେପରରେ ବାହାରିବା ଆଗରୁ ଯେମିତି ଆମ ପେପରରେ ବାହାରିଥିବ। ହଁ କିନ୍ତୁ ସାର ଫାଟିଗଲା, ଏବେ ତ ବହୁତ ଫୁଟାଣି ମାରୁଥିଲୁ ମୋ ପାଇଁ ଅବାସ୍ତବ ନ୍ୟୁଜ ପେପର ଚାଲିଛି ବୋଲି। ସାର ମୁଁ ମୋ ଜାତକରେ କାହାକୁ ଡରେନି, ଇଏ ତ ମୋ ବାହା ହାତର ଖେଳ, ନ୍ୟୁଜ ଦରକାର ତ ଆଣିଦେବି।
ମତେ ଖାଲି ତା ଡିଟେଲ୍ସ ଟା ଦିଅନ୍ତୁ, ମୁଁ ଏଇ ମୁହୂର୍ତ୍ତରେ ବେଙ୍ଗଲୋର ବାହାରି ଯିବି। ଏଇ ମୁହୂର୍ତ୍ତ ତ ଗୋଟେ ମିନିଟ ଦଉଛି ର। ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟା କେବେ ନ ବାହୁଡ଼ିବୁ। ୱା, ଆମ ରୋମାଣ୍ଟିକ କୀର୍ତ୍ତନ ବେଳେ ତୁ ଡ୍ରମ୍ ବଜେଇଥିଲୁ, ମୁଁ ଅଭିଶାପ ଦଉଛି ଆତଙ୍କବାଦୀ ତୋ ଉପରେ ବମ୍ ପକେଇ ଦିଅନ୍ତୁ। ମ୍ୟାଡାମ, ଏଇଟା ତିନି ନମ୍ବର ସିଟ୍ ନୁହେଁ, ଏଇଟା ହଉଛି ଚାରି ନମ୍ବର ସିଟ୍। ନମ୍ବର ଯାହା ବି ହଉ, ମୁଁ ଏଇଠି ବସିବି। ବସରେ ବସିଲେ ମୋର ବାନ୍ତି ହୁଏ। ବାନ୍ତି ହୁଏ? ବାନ୍ତି କାହିଁ ହୁଏ? ହଉ ହଉ, ବାନ୍ତି ହଉ, ବାନ୍ତି ହବା ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଏ ବୟସର ବାନ୍ତି ହବନି ତ, ଆଉ କୋଉ ବୟସର ହବ। ହଉ ମା, ଆରାମରେ ବସ। ଆଉ କାହାର ଟିକେଟ ବାକି ରହିଲା? ଦେଇଦେଇଛ? ଆଚ୍ଛା ବାବା, ତମର ନା? ଆଚ୍ଛା ହଁ ମ୍ୟାଡାମ, ସେଟା ମୋ ସିଟ୍। କିଛି ଅସୁବିଧା ହେଲେ ମତେ କହିବ, ମୁଁ କୁଆଡେ ଯାଇପାରିବିନି, ମୋର ବାନ୍ତି ହୁଏ, ସେଇଥିପାଇଁ ମୁଁ ୱିଣ୍ଡୋ ସିଟ୍ ପାଖରେ ବସିଛି। ଓହୋ, ଫ୍ଲାଟ୍ ସାହେବଙ୍କ ନାତୁଣୀ, ତମର ବାନ୍ତି ହେଲେ ମୋର କଣ ଗଲା? ଯଦି ଏତେ ଅସୁବିଧା ହଉଛି, ଆରାମରେ ଯିବାର ଅଛି, ତାହେଲେ ଫ୍ଲାଇଟ୍ ରେ ପଳେଇଥାନ୍ତ, ନହେଲେ ଟ୍ୟାକ୍ସି ବୁକ୍ କରିକି ପଳେଇଥାନ୍ତ। ଉଠ ଉଠ, ମୋ ସିଟ୍ ରେ ଉଠ। କଣ୍ଡକ୍ଟର, ସବୁ ଠିକ ତ? କଣ୍ଡକ୍ଟର, କଣ ହେଲା ମା? ଇଏ କଣ ମତେ ଉଠେଇବା ପାଇଁ କହୁଛନ୍ତି? ତାଙ୍କୁ କହିଦିଅ ମୁଁ ଏଇଠି ବସିବି। କଣ ତମ ଇଚ୍ଛାରେ? ସେଟା ହଉଛି ମୋ ସିଟ୍। କଣ୍ଡକ୍ଟର, ତାଙ୍କୁ ବୁଝେଇ ଦିଅ ମୋର ବାନ୍ତି ହୁଏ। ସାର୍ ପ୍ଲିଜ, ମ୍ୟାଡାମ କୁ ଟିକେ ଆଡଜଷ୍ଟ କରି ଦିଅନ୍ତୁ ନା। ଓ, କଣ୍ଡକ୍ଟର କୁ ବି ତାହେଲେ ପଟେଇ ଦିଆ ହେଇଛି ନାଇଁ? ଓକେ, ଏନିୱେଜ। ଓ କଣ୍ଡକ୍ଟର ସାର୍, ମ୍ୟାଡାମ ଙ୍କର ତ କାଇ ବାନ୍ତି ହେଲା ଭଳିଆ କିଛି ସିମ୍ପଟମ ମତେ ଦେଖାଯାଉ ନାହିଁ। କାଇଁ ଏମିତି ଘୋଡାଙ୍କ ଭଳିଆ ଆସୁଛ ସାର୍? ମ୍ୟାଡାମ କୁ ଏମିତି କହିବାଟା? ତମେ ଚୁପ କର, ସେପଟେ ଗଣ୍ଡଗୋଳ କରିକି ଆସିଛି, ମୁଁ ଚାହୁଁନି ଆଉ ଗୋଟେ ଗଣ୍ଡଗୋଳ କରିବାକୁ। ଆସେ, ମତେ ଗୋଟେ କଥା କହିଲ, ସେ ସିଟ୍ଟା କାହାର? ଛାଡ଼ନ୍ତୁ ମୋ ସାର୍, ଇଏ ମ୍ୟାଡାମ କୁ ଟିକେ ବସିବାକୁ ଦିଅନ୍ତୁ। ଇଏ ମେକ୍ ଇଟ୍ କମ୍ପ୍ରମାଇଜ୍। ଓକେ, ମୁଁ କଲି ବୁଝିଲା ପିଲାଟା। ହଁ, କଣ କହୁଥିଲି କି ପିଲାମାନେ କୁହନ୍ତି, ଭଗବାନ ଯେତେବେଳେ ବି ଦିଅନ୍ତି ପୁରା ଛପର ଫାଡ଼ିକି ଦିଅନ୍ତି। ଶୀତଳର ପତା ମିଳିଲା ନା? ଶୀତଳ ମ୍ୟାଡମ ପତା ପାଇଲେ ହେଲେ ଗୋଟେ ପ୍ୟାକିଂ ନ୍ୟୁଜ୍ ଅଛି, ରାହୁଳର ପତା ପାଇଛି। ଆମେ ଛାଡ଼ିବିନି ସେ ରାହୁଳ ରାଜକଲକୁ, ସୁଟ୍ କରିଦେବି। କୋଉଠି ଅଛି ସେ? କୋଉଠି? ଫିଲ୍ମ ସୁଟିଂ ପାଇଁ ବାଙ୍ଗାଲୋର ଯାଇ ସାର୍। ସେ ଯୋଉଠି ଯାଉ, ଯୋଉଠି ଥାଉ, ଛାଡ଼ିବିନି ତାକୁ। ସେ ବାଙ୍ଗାଲୋର ଯାଇଛି ବୋଲି ତମେ କେମିତି ଜାଣିଲ? ତମେ କଣ ସର୍ବଜ୍ଞ? ସର୍ବଜ୍ଞ, ଖବର କାଗଜ ପଢି ପଢି ସର୍ବଜ୍ଞ। ଦେଖୁନାହାନ୍ତି ଖବର କାଗଜ ବାହାରିଛି? କୋଉଠି? ଏଇଠି ବାହାରିଛି। ସେ ଟଙ୍କା ବାଙ୍ଗାଲୁରରେ ଅଛି, ଧର ତାକୁ। ହେ ଶୁଣ, ଭୁବନେଶ୍ୱର ବାଙ୍ଗାଲୁରୁ ରୋଡ କୁ ଲକଡାଉନ କରିଦିଅ, ସେଇ ରୋଡ ବାଟେ ଶୀତଳ ରାହୁଳ କତିକି ଯିବ। ଧର ତାକୁ, ମାର ତାକୁ, ଆଣ ତାକୁ। ଓକେ ସାର୍। ରାହୁଳ, ରାହୁଳ କରିଦେବ ମତେ? ପାଗଳ, ପାଗଳ, ପାଗଳ। ଚକରି ଯଦି ଚାନ୍ଦକୁ କହେ ମୁଁ ତୁମକୁ ଭଲ ପାଏନି, ନଦୀ ଯଦି ସାଗରକୁ କହେ ମୁଁ ତୁମକୁ ଘୃଣା କରେ, ଫୁଲ ଯଦି ଫଗୁଣକୁ କହେ ତମ ସହିତ ମୋର କିଛି ସମ୍ପର୍କ ନାହିଁ, ତାହେଲେ ତାହେଲେ ତମେ କୁହ ମୁଁ କଣ କରିବି? ଆଇ ଲଭ୍ ୟୁ, ଆଇ ଲଭ୍ ୟୁ ସୋ ମଚ୍। ସରି ସାର୍, ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି, କାଲି ରାତିରେ ଶୀତଲ ମ୍ୟାଡମ୍ ଆପଣଙ୍କୁ ଫୋନ୍ କରି ଖୋଜୁଥିଲେ। ମୁଁ ଜାଣିଥିଲି ସେ ମୋତେ ନିଶ୍ଚୟ ଖୋଜିବ। ଆପଣଙ୍କ ଭଲ ପାଇବାର ଜବାବ ନାହିଁ ସାର୍। ଭଲ ପାଇବା ତ ନୁହଁ, ଅବିନାଶ ଚୌଧୁରୀଙ୍କ ଏଟିଏମ୍ କାର୍ଡ଼ ଆପଣଙ୍କ ହାତ ମୁଠାଇ ରଖିଛନ୍ତି। ଫିଲ୍ମରେ ଆକ୍ଟିଂ କରିବା ଯେମିତି ମୋର ପେସା, ସେମିତି ବଡ଼ ବଡ଼ ଘରର ସୁନ୍ଦରୀ ଝିଅମାନଙ୍କୁ ଫସେଇବା ମୋର ନିଶା। ଅବିନାଶ ଚୌଧୁରୀଙ୍କ ଜିଦ୍ ଆଗରେ ଆପଣ ହାରିଯିବେ ସାର୍। ରାହୁଲ ରୟ, କାହା ପାଖରୁ ହାରିବା ଶିଖିନି। ଆପଣ ନିଆଁ ସାଙ୍ଗରେ ଖେଳୁଛନ୍ତି ସାର୍। 100 କୋଟି ଟଙ୍କାର ମାଲିକ ହେବା ପାଇଁ ନିଆଁ ସାଙ୍ଗରେ ନୁହେଁ କଣ ପାଣି ସାଙ୍ଗରେ ଖେଳିବି?
ସେ ଶୀତଳ ଚୌଧୁରୀ ଖାଲି ମୋ ପାଖକୁ ଚାଲି ଆସୁ, ତାପରେ ତମେ ଦେଖିବ ସେ ଅବିନାଶ ଚୌଧୁରୀକୁ ମୁଁ କେମିତି ଇସାରାରେ ନଚଉଛି। ଆପଣ କଣ ଭାବୁଛନ୍ତି ଶୀତଳ ମ୍ୟାଡମ୍ କଣ ସତରେ ଆପଣଙ୍କ ପାଖକୁ ଆସିବେ? ଆସିବ, ନିଶ୍ଚୟ ଆସିବ। ସେ ଶୀତଳ ଚୌଧୁରୀ ମୋ ପାଇଁ ପାଗଳ, ମୋ ପାଖକୁ ଆସିବା ଛଡ଼ା ତା ପାଖରେ ଅନ୍ୟ କିଛି ବାଟ ନାହିଁ। ମ୍ୟାଡାମ ତମେ ଯାହାକୁ ପାଗଳ ବୋଲି କହୁଛ ନା, ତମକୁ ସେ ସାହାଯ୍ୟ କରୁଥିଲା। ସାହାଯ୍ୟ? ମୁଁ ତ ତମକୁ ସାହାଯ୍ୟ କରିବାକୁ କହିନି। କଣ ପୁଣି ପାଗଳଙ୍କ ଭଳି କାହିଁ ହସୁଛ? ମ୍ୟାଡାମ ଟିକେ ଆପଣ ପଛକୁ ବୁଲିକି ଦେଖନ୍ତୁ କଣ ହେଇଛି, ଆପଣ ଆପେ ଆପେ ଜାଣିପାରିବେ। ଶାନ୍ତ ହୁଅ, ତମ ବ୍ୟାଗ ଚୋରି ହେଇଯାଇଛି। ବ୍ୟାଗ ଚୋରି ହେଇଗଲା? ହେ ଭଗବାନ, ଏବେ ମୁଁ କଣ କରିବି? କିଏ ନେଲା ମୋ ବ୍ୟାଗ? ମୋ ସାଇଡ ସିଟ୍ରେ ଜଣେ ଯିଏ ବସିନଥିଲେ, ଯୋଉ ଗଞ୍ଜା ଚୁଟି, ସିଏ ତମ ବ୍ୟାଗଟା ନେଇଯାଇଛନ୍ତି। ମୋ ସବୁ ପଇସା ସେ ବ୍ୟାଗରେ ଥିଲା, ଏବେ ମୁଁ ବାଙ୍ଗାଲୋର କେମିତି ଯିବି? ଗୋଟେ କାମ କର, ତମେ ତମ ଘର ଲୋକଙ୍କୁ ଫୋନ କରିଦିଅ, ସେମାନେ କିଛି ଗୋଟେ ବ୍ୟବସ୍ଥା କରିଦେବେ, ତମେ ବାଙ୍ଗାଲୋର ପହଞ୍ଚିଯିବ। ତମେ ତମର ସୁନ୍ଦର ଆଇଡିଆ ତମ ପାଖରେ ରଖ। ହଉ ଠିକ ଅଛି, କଣ୍ଡକ୍ଟରକୁ କହିଦେଲେ ତ ସେ ପୋଲିସ କମ୍ପ୍ଲେନ କରିଦେବ। ନାଇଁ, ସେସବୁ କିଛି ଦରକାର ନାହିଁ। ବଡ ଅଜବ ଝିଅ ତମେ, ଏପଟେ କହୁଛ ବ୍ୟାଗ ଚୋରି ହେଇଛି ବୋଲି, ସେପଟେ କହୁଛ ପୋଲିସ କମ୍ପ୍ଲେନ କରିବନି। ମୁଁ ପୋଲିସରେ କମ୍ପ୍ଲେନ ଦେବାକୁ ଚାହେଁନି। ତାହେଲେ ଠିକ ଅଛି, ମୁଁ ପୋଲିସରେ କମ୍ପ୍ଲେନ କରିଦଉଛି, ଏକା କଥା। ଓ ମିଷ୍ଟର, ତମେ କଣ ଓଡିଆ ବୁଝିପାରୁନ? ମୁଁ ପୋଲିସ ମାମଲାରେ ପଶିବାକୁ ଚାହେଁନି, ତମେ ମୋ କଥାରେ ମୁଣ୍ଡ ନ ଖେଳିଲେ ମୁଁ ବହୁତ ଖୁସି ହେବି। ପ୍ଲିଜ ଲିଭ୍ ମି ଅଲୋନ। ଆଜିକାଲି କାହାକୁ ସାହାଯ୍ୟ କରିବାଟା ବି ଖରାପ। ପବ୍ଲିକ ପ୍ଲେସରେ ଏସି ବସ୍ରେ ସ୍ମୋକ୍ କରୁଛ, ଲାଚ ଲାଗୁନି? ହ୍ୱାଟ୍ସ ୟୋର ପ୍ରୋବ୍ଲେମ? ଭାବୁଛି ଆଙ୍ଗୁଠିଟାକୁ ନେଇକି ମ୍ୟୁଜିୟମରେ ରଖିଦେବି। ତମେ ଏଯେ ଶୋଇନ? ନିଦ କୋଉଠି ହଉଛି ମ୍ୟାଡମ, ଆପଣଙ୍କ କଥା ଭାବୁଥିଲି। ମୋ କଥା ଭାବନି, ମୋ କଥା ଭାବିବା ପାଇଁ ବହୁତ ଜଣ ଅଛନ୍ତି, କିନ୍ତୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମୋ ଛଡ଼ା ଆଉ କେହି ବି ନାହାନ୍ତି। ବାଇ ଦ ୱେ, ଇଫ୍ ୟୁ ଡୋଣ୍ଟ ମାଇଣ୍ଡ, ମୋ ହେଲ୍ପ କରିବା କିଛି ଦରକାର ନାହିଁ, ଶୋଇପଡ଼, ଗୁଡ୍ ନାଇଟ୍। ଭେରି ଗୁଡ୍ ନାଇଟ୍। ଇଟ୍ସ ଅଲ୍ ରାଇଟ୍, ଇଟ୍ସ ଅଲ୍ ରାଇଟ୍। ସାର୍, ବହୁତ ବଡ ପ୍ରୋବ୍ଲେମ୍ ସାର୍, ଉଠ ସାର୍, ଶୁଣୁଥିଲେ ସାର୍, ସାର୍ ପ୍ରୋବ୍ଲେମ୍ ସାର୍, ମୋର ରେଜଲ୍ଟ ଦରକାର, ପ୍ରୋବ୍ଲେମ୍ ନୁହଁ। ଏଇଟା ତ ମୁଣ୍ଡ, ଏଇଟା ଏଇଟା ତ ଗୋଡ଼ ସାର୍, କଣ ଗୋଡ଼ କଥାବାର୍ତ୍ତା କରୁଛନ୍ତି?
आहे महांती आकु मुह कहंती सेटा गोडा तुम्ही एकनी के आसा सर आमे बहुत चेष्टा करन सर आमे लोक माने सीता मैडम को जोड खोजले पाउदन सर ता माने हमरो दुनिया नोकों को डस देकि नै शीतल राहुल कतिर पहुंच जाई सेमती केम जाओ सर शीतल मैडम गल पर राहुल ऊपर आबे कटा नजर रखी सर आमे ता फोन भी टैपिंग करछु महांती राहुल कतिर शीतल नहंती ना सर ए जमी गला बढ़िया है छि ओना गुड काम करो बस रे ट्रक रे कार रे जीप रे उड़ा जहाज रे बुड़ा जहाज रे क्रेन रे ट्रेन रे सब ठीक लोक पठेकिरी शीतल को खोज मते जेमिति हेले लोक ए शीतल दरकार सर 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 मो मुंड गो बड़ी आईडिया है सर कोठी ए मुंड भीतर सर हां काडो कर ली सर हम टीवी की न्यूज़पेपर को एडवर्टाइज दे दवा जी शीतल मैडम को खोजी कानिबो त 10 लाख रुपए का पुरस्कार दे दवा सर नो प्रॉब्लम दे दे 10 लाख नो प्रॉब्लम तो मुंडे रे मुंडे बुझिए पाने कौन मुंडा पाऊ नहीं भाई कबड़े की 10 लाख टंका भाई मु 10,000 टंका आनी छी मो जीवन रे एते टंका मु चोरी कर लथि अबे 10,000 कथा कोन कहू छु मु 10 लाख कथा भाबू छी भाई 10 लाख ओ 10 लाख देखबे देख देखु छु जियोटा को खोजी के देले 10 लाख टका इनाम भाई ये सही जियो कहू जियो बे तो प्रेमिका ना माई की ना भाई मु जहा पर्स चोरी कर छी ये सही जियो भुवनेश्वर रु बंगलोर बस रे जाउ छी कोन कहिलु बंगलोर जाउ छी स्वप्न देखि के उठि आइ छौ तते सब जियो एका बलिया देखा जाउ छथि भाई मु आपन को राण खाई कहू छी सत कहू छी ये सही जियो परा आउ ए जो एका नाही ता से टोका देबी ओछि अबे अनै जे कोन बे जाओ से बॉस रो पीछा करो मु कोनोसी प्रकार से 10 लाख टंका को आदो हाथ छोडा करबा को चाहुनी सुनो भाई माने गाड़ी एठी 20 मिनिट रहइबो जहार जा काम ओछि सारी दियो मने रहला त 20 मिनिट भीतर हैला आ उनको खोलने आ खोलला मु इत्ते समय लने तमे कांधो पर सोई छ तमे कहि न काई की सोई थला आ तमो को डिस्टर्ब करियो को इच्छा हला रे तमो इच्छा रे 100 टका जे खाइबे कता खा सुनो मोटी के माइंड फ्रेश करके आछ लेट हले अपेक्षा करबो कोन हला अपेक्षा हां अपेक्षा थारे कहले बुझी पड़नु की अरे ये कंतिया कथा हो कंडक्टर से झगझ कहला की अरे देखो भाई तंबा होचो जने भद्र नक ये होची पैसेंजर बस ये उडा टांको पई अपेक्षा करबो जियो मानकु स्वयं भगवान असले भी बुझे परिबिनि हां आमे की ना ना आमे कहिन आमे आमे निजुक बुझै दबा तुम जा शीतल राहुल तमे तमे इठी मते सतरे विश्वास होनी तमको विश्वास करबा को पड़िबो अरे तमे जदि मो पई एते दूर को आसी पालो मु केमती तमो पई पाखु को आसीबिनि राहुल आई लव यू कहीं की है ला केमिति है ला कहीं की
ବସ୍ ଚାଲିଗଲେ ନା କଣ? ଭାଇ, ବାଙ୍ଗାଲୋର ପାଇଁ ଯୋଉ ବସ୍ଟା ଥିଲା ସେଟା କୁଆଡେ ଗଲା? ଗାଡି କଣ କାହାକୁ ଅପେକ୍ଷା କରେ ମ୍ୟାଡମ, ସେଟା କେତେବେଳୁ ଚାଲିଗଲାଣି? ଚାଲିଗଲା? ଚାଲିଗଲା କେମିତି? ମୁଁ ତ କହିଥିଲି ମୁଁ ଆସିବା ଯାଏ ଅପେକ୍ଷା କରିବା ପାଇଁ। हाय कौन मैडम जानी बारो ना कल रात्रि पर कांदरे सोई सोई आसिल सेति पे मु ऑलरेडी तुमको धन्यवाद कहि सरची। आहो भाई भाई, बेंगलोर जीवा को बस कतले मिलिबो? बेंगलोर बेंगलोर तो दीटा बस, गोटे सकाळ जाय आ गोटे रात्रि। ता माने राती जे अपेक्षा करबो पड़िबो? आ गया मैडम। कौन मैडम बस आपन को अपेक्षा करलानी की? ए बॉस वाला गुड़ा को इडियट, आपन गुड़े हुकुम कले तथा भी सुनिलानी चली गला। मैडम बॉस वाला करो गोटे गुड़ा खरा ठीक टाइम रे आसीबे आउ ठीक टाइम रे चली जिबे। तमो बस भी तो चली गला। हाँ मो भाग्य भी खराब परा, मो बस भी चली गला। हो किंतु या पर एया कहि बन जे मो पे तमो बस चली गला। अरे मो सेई कथाडा कहिया को जाउथले तमे मो मोहर कथाडा छोडै नलो। हम छाडो देखो काली राती रे कोन तमो कांद्रे टिके सोई पडली बोली निजको हीरो बोली भाबुछ नै? ओए मिस्टर बारंबार कहि दउची मोठो दूरै किरो, मु मो निज हत निज कर परबे, मते काहारी हेल्प दरकार नै, से भरोसा मोर अछि। मिस शीतल चौधरी। शीतल? शीतल के? मो तो शीतल चौधरी नै। मिस शीतल चौधरी मुड़ी गला चढ़ेर भी पर गणी पारे, मत बोका बनवा को चेष्टा करनी। तुम बापा कौनसी अवस्था भी तुमको बेंगलोर पहुंचे को देवे कौन बाजे कथा कह बाजे कथा ये कौन टिके देख ल तुम बापा सब खबर कागज तुम फोटो छापी देखते सो तुम खबर तुम बापा को जी भी दब ताक 10 लाख टाइम पुरस्कार मिल बुझ कौन से एक्टर नाटा तो हाँ राहुल राय तार असल परिचय विषय किसी जान ना तुमको जाना निये हूँ एक नंबर चालू बाकी तमें तुमको तो आसला बेठ देखु तुम सबूक मुंडर स्क्रूडा सतरे ऊपर वाला ही एम जोड़ी या ना कौटी राहुल राय आठ शीतल चौधरी। शुणु मैडम गोटे फ्री अफ कस्ट एडवाइस दूची सीधा बस धर आ घर को तुम बापा पाक चली जाओ। सुनो मते तुम्हारा फ्री एडवाइस जम्मा भी दरकार नहीं। सुनो मैडम मोर जहा कह कथा मु कहि देली बाकी तुम इच्छा। अच्छा सुनो तुमको मोर गोटे रिक्वेस्ट, तुम पापा को प्लीज किछ भी कहबनी, तुम खाली मते बेंगलोर रे नहीं पहुंचे दियो, पापा जति के टंका देबे मु ताठो बेसी टंका देबी। ओ मैडम टंका जई सब किछ किणा जाईनी हैला, तुम एमिति भी तो कहि परिबो प्लीज मते ठीक सहाय्य करो मते हेल्प करो किंतु नहीं टंका लोभ देखौचा सर। हो सुना प्लीज मते ठीक हेल्प करो, मोर बेंगलोर जीबा निहाती दरकार प्लीज। ये हुई ना बात, आमको 10 किलोमीटर दूर जीबा को पड़िबो, सेठी गोटे बस स्टॉप पड़िबो, सेठु आमको बेंगलोर पई बस मिल जीबो। हे कोनो 10 किलोमीटर थरे कुहे बुझिबो जदि बुझिबो नहले मु किछ कर परबिनी, आसीबा कथा जदि आसो। एमिति अनाउने चालिले कोनो रास्ता सरी जीवो किछि त को मोर किछि कहिबार नै, मोर किनो बहुत किछि जानिबार अछि, तमे त मो बिषय एते कथा जानिलो, तम बिषय भी किछि को कोन कहिबी? तम ना गा ठिकाना जहा भी किछि। मो होछि समीर पटनायक, मो प्रोफेशन होछि मो जने रिपोर्टर, आउ मो ठिकाना मु त थिली एकुटिया बारा पखी बारा पखी तमे पंजुरी देलो। नाइ म तमे कोन पंजुरी दबो, तमे निजे पंजुरी भांगी आछ। उफ ना मु आ चली परबेनी, एत्ते बाटो चले चले जीवा मो पई पॉसिबल न हो। अरे पागल टा ना कौन तुम्हें, तुम कौन मिस इंडिया चलिकी जीवन चलिकी नगले रास्ता केमी सरब
आउ जदी सेई बस्टा भी हमें फेल ही जीवा से फेल हो के पास हो मो चली के जाई परबिनी गाड़ी आसीबो तापर जें जीबी ओ ओडी बीएमडब्ल्यू गाड़ी आसी एडी रहइबो ड्राइवर गेट खोली कहबो मैडम आसंतु बसु नांती चाहिले हमको लिफ्ट भी तो मिली परबो ना लिफ्ट मैडम लिफ्ट कथा कहउ चंती लिफ्ट मांगीबाटा एते सहज कथा नो मैडम बुझिले केबे रास्ता कोठे छिड़ा है कि लिफ्ट मांगी छ ह आज पर्यंत केबे दरकार पड़िनी केमिति दरकार पड़िबो बड़ घर रे झियो ना सब बेले तो गाड़ी अछि लिफ्ट मांगीबाटा कोठे इट्स एन आर्ट एटा उठे कला सिखो मु केमिति लिफ्ट मांगु छी देखो टिके मते ए गाड़ी आसलानी ए ए ए भाई ना ओ ओ ए ए ए ए ए रोजर रोजर ए भाई टिके लिफ्ट जा लिफ्ट लेट लेट ए ए लागो जे सब गुडा प्रॉमिस करके आछन लिफ्ट देबेनी बोली काई एम जे हसु छ चली चली जी बागु पड़ी हो आप कौन टा करी हो कहे बता मैं ट्राई करी भी हम तम में या हम लिफ्ट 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 आसा आसा जल्दी आसा जीबा जीबा चलो मुझे तेरे जीबीनी की तमुक जीबा को भी दे बीनी एबोले जंगल रास्ता रे से ट्रक रे जिबाडा भलो नहु भलो खराब मु किछि भी जाननी मु सतरे निश्चय जिबी बाय आसो दे बसो दे बसो दे यात्रा हमर सफल पाग अछि पूरा अनुकूल आ जा हम लाई पनी गला कुवर जिबा पड़ो मु बेंगलोर जिबी बेंगलोर जिबा मु भी जिबी बेंगलोर लाई पनी गला मोर चल तो मु छाप देबी आगे चलो धन्यवाद गाड़ी चल बोर लगे मन रे भोक हृदय भोक देह रे भोक ठीक ये बेले तुम भाई गोटे सुंदरी अवसरी आविर्भाव हुए मो सामने सती बड़े मो मन गोटे कथा उठे अरे टनिया ड्राइवर तो लाइफ टा पूरा बनी गला रे अबे एमिति सुजग बार बार आसी बनी बे हाथ छोड़ा कर ना गाड़ी कहीं रखी लो तबे पाखे रह छे पना गाड़ी को जाई परिबो भाई जा की जगह एमिति रही रही का जीवो माने हेलो मान कौन किलो हां मान कौन हेलो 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 मु देबी गोटा चुमा हेलो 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 नहीं छाड़ो मत हेलो हेलो छाड़ो आ आ मुंडी चल तम समय आसीगला लाइफ बनी गला नुह बची गला हे प्रभु मना कर थली ना से ट्रक रे जीवा भाई हां मगता सुनी लोनी देखिलो तो कोन हला मु केमती जानथां दिजे से लोकडा त खराब बोली किछि जानी परुनो ना जदी किछि जानी परुनो ताले मो कथा मानी कि चलो तू मो सकाळ तू मो संज तू मो दिन राती तू थिले सब चांदनी चांदनी नथिले अंधार राती राहुल
ତାହେଲ ତମେ ମୁଁ ତମ ପାଇଁ ଘର ଛାଡି ଚାଲି ଆସିଛି ରାହୁଲ। ଶୀତଲ ତମେ ଘର ଛାଡି ଚାଲି ଆସିଛ? ଆଉ କଣ କରିଥାନ୍ତି ଯେ, ବାପା ଆମ ବାହାଘର ପାଇଁ ରାଜି ହେଲେନି, ଆଉ ସେଇଥିପାଇଁ ବାଧ୍ୟ ହୋଇ ମୁଁ ଏସବୁ କଲି। କିନ୍ତୁ ଶୀତଲ, ତମେ କଣ ମୋ ଡିସିସନରେ ଖୁସି ନା ରାହୁଲ? ହଁ ହଁ, ମୁଁ ବହୁତ ଖୁସି। ଆକ୍ଚୁଆଲି ତମକୁ ଛାଡି ରାହୁଲ ରୟ ଆଉ କାହାକୁ ଭଲ ପାଇପାରିବନି। ମୁଁ ବି ତମକୁ ଛାଡି ବଞ୍ଚି ପାରିବିନି, ତମକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଛି। ସତରେ କଣ ଆମ ସ୍ୱପ୍ନ ସତ ହବ? କାହିଁକି ସତ ହବନି? ତମ ବାପା ରାଜି ନୁହନ୍ତି। ସେ ରାଜି ନ ହୁଅନ୍ତୁ, ମୁଁ ତମକୁ ରେଜିଷ୍ଟ୍ରି ମ୍ୟାରେଜ୍ କରିବି। ହ୍ୱାଟ? ହଁ, ଆଜି ଏବେ ଆଉ ଏଇ ମୁହୂର୍ତ୍ତରେ ମୁଁ ତମକୁ ରେଜିଷ୍ଟ୍ରି ମ୍ୟାରେଜ୍ କରିବି। ଶୀତଳ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? କଣ ତୁ କରୁଛୁ? ଆମେ ରେଜିଷ୍ଟ୍ରି ମ୍ୟାରେଜ୍ କରୁଛୁ ପାପା, ତମେ ତ ଆମ ବାହାଘର ପାଇଁ ରାଜି ହେଲନି, ଆଉ କଣ କରିଥାନ୍ତୁ? ଆରେ ଏବେ ବି ମୁଁ ରାଜି ନୁହଁ, ଏ ବଜାରୀ ଲୋଫଙ୍ଗା ସାଙ୍ଗରେ ମୁଁ ତୋ ବାହାଘର କେବେ ବି କରେଇ ଦେବି ନାହିଁ। ନାହିଁ ବାପା, ନାହିଁ ବାପା, ନାହିଁ ବାପା, ନାହିଁ ବାପା, ହଁ ବାପା, ବାପା ଯୋଉଠି ଚାହିଁବ ସେଇଠି ବାହାଘର ହବ। ଓହୋ, ଆପଣ ଚାହିଁଲେ କଣ ହବ? ଆପଣଙ୍କ ଚାହିଁବା ନ ଚାହିଁବାର କିଛି ବି ଯାଏ ସେ ନାହିଁ, ଆମେ ନିଷ୍ପତ୍ତି ନେଇଛୁ ମାନେ ଆମେ ବାହା ନିଶ୍ଚୟ ହବୁ। ଚୁପ, ଏ ଅବିନାଶ ଚୌଧୁରୀ ଥିବା ଯାଏ ବାହାଘର କରେଇ ଦବ ନାହିଁ। ଆପଣ କିଏ ମନା କରିବାକୁ? ଚାଲିଛି ତ, ସେ ଯିବ ତ, ସିଏ କଣ ତା ବୋପା? ମତେ ଗୋଇଠା ମାରୁଛୁ, ମାରେ ନାତ ମାରୁଛୁ, ମାରେ ଯାହା ମାରୁଛୁ ମାରେ, ହେଲେ ମୋ ଝିଅକୁ ମହାନ୍ତି ତୁ? ମୁଁ ସାର, ଆପଣଙ୍କ କଣ ହେଇଛି? ଆପଣ କାହିଁ ମୋ ଗୋଡ ଧରିଥିଲେ? ତୋ ଗୋଡ ମୁଁ ଧରିଥିଲି କହିଲୁ ନାଇଁ? ମୁଁ କହିଛି ମହାନ୍ତି, ଅଜବ ଅଜବ ସ୍ୱପ୍ନ ସବୁ ମୁଁ ଦେଖୁଛି, ଦିନରେ ଦେଖୁଛି, ରାତିରେ ଦେଖୁଛି। ସେ ଲୋଫଙ୍ଗା ବଜାରି ମୋ ଝିଅକୁ ବାହା ହେଇଯାଉଛି ଜବରଦସ୍ତି। ଗୋଟେ କଥା କହିବି, ଆପଣ ମାଇଣ୍ଡ କରିବେନି ତ? ସମୀର, ଆମେ ଏଠିକି କାହିଁକି ଆସିଲେ? ଆଜି ରାତିରେ ହୋଟେଲରେ ରହିବା। ରାତିରେ ରହିବା? ତମେ କଣ ଶୁଣିପାରିଲନି ବସ୍ ଷ୍ଟାଣ୍ଡ ଲୋକଟା କଣ କହିଲା? ଆଗରେ କୋଉଠି ବ୍ରିଜ୍ ଭାଙ୍ଗି ଯାଇଛି, ବେଙ୍ଗଲୋରକୁ କୌଣସି ବସ୍ ନାହିଁ କାଲି ସକାଳ ପର୍ଯ୍ୟନ୍ତ, ରାତିଟା ରହିବାକୁ ପଡିବ। ଏକ୍ସକ୍ୟୁଜ୍ ମି, ୟେସ୍ ସାର୍, ମେ ଆଇ ହେଲ୍ପ ୟୁ? ଗୋଟେ ରୁମ୍ ଦରକାର। ଓକେ ସାର୍। ସାଇନ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ, ୱେଲକମ୍। ରୁମ୍ ହେଇଗଲା, ଯିବା। ମ୍ୟାଡାମ, ଏତେ ଦିନ ହେଲା ହୋଟେଲରେ ଚାକିରି କଲେଣି, କିନ୍ତୁ ଏମିତି ମ୍ୟାଚିଂ ସ୍ୱାମୀ ସ୍ତ୍ରୀ କେବେ ଦେଖିନଥିଲି। ୟାକୁ ହିଁ କହନ୍ତି ଯୋଡ଼ି ନମ୍ବର ୱାନ୍। ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଛ ନୁହେଁ? କଣ ହେଲା? ସେ ମ୍ୟାନେଜର ଏମିତି କାଇଁ କହିଲା? କଣ କହିଲେ? ସେ କହିଲା ଆମେ କୁଆଡେ ସ୍ୱାମୀ ସ୍ତ୍ରୀ, ଆଉ ଆମ ଯୋଡ଼ି ନମ୍ବର ୱାନ୍। ଆରେ ଏଇ କଥା, ମୁଁ ସେ ହୋଟେଲ ରେଜିଷ୍ଟରରେ ମିଷ୍ଟର ଆଣ୍ଡ ମିସେସ ପଟ୍ଟନାୟକ ବୋଲି ଲେଖିକି ଆସିଲି, ସେଥିପାଇଁ ବୋଧେ ସେ କହିଥିବ। ଏଇ, ନିଜକୁ କଣ ତିସ୍ମାର ଖାନ ବୋଲି ଭାବୁଛ? ଏମିତି କାଇଁ ଲେଖିଲ? ତମେ କଣ ମୋ ହଜବେଣ୍ଡ? ହଁ, ଅଫକୋର୍ସ। ମାନେ? ମାନେ ବି ବୁଝିପାରୁନ, ସ୍ୱାମୀ ସ୍ତ୍ରୀର ପରିଚୟ ନ ଦେଇଥିଲେ ବୋଧେ ଆମକୁ ରୁମ୍ ମିଳିନଥାନ୍ତା, ରାତି ସାରା ବାହାରେ ବୁଲିଥାନ୍ତୁ। ବାହାରେ ରହିବାକୁ ପଡିବ ବୋଲି ଏମିତି ଲେଖିବା କଣ ନିହାତି ଜରୁରୀ? ମ୍ୟାଡାମ, ମୁଁ ଜଣେ ସାଧାରଣ ରିପୋର୍ଟର, ଏ ହୋଟେଲରେ ଆଠୁ କମ୍ ରେଟ୍ର ରୁମ୍ ହିଁ ନଥିଲା, ଆଉ ଏଭଳିଆ ଦୁଇଟା ରୁମ୍ ମୁଁ ଏଫୋର୍ଡ କରିପାରିବିନି କି ମୋ ପାଖରେ ସେତିକି ଟଙ୍କା ନାହିଁ। ଯଦି ଦୁଇ ଜଣଙ୍କ ପାଇଁ ଗୋଟେ ରୁମ୍ ବୁକ୍ କରି ମୁଁ ଭୁଲ କରିଛି, ଦେନ୍ ଆଇ ଏମ୍ ସୋ ସରି, ୟାଠୁ ଅଧିକା ମୁଁ ତମ ପାଇଁ କିଛି କରିପାରିବିନି। ଶୁଣ ଶୀତଲ ମ୍ୟାଡାମ, ଇଣ୍ଟରେଷ୍ଟିଂ ଷ୍ଟୋରୀ କଲେକ୍ଟ କରି ଛାପିବା ହେଉଛି ମୋର କାମ। ବେଙ୍ଗଲୋର ଯାଉଥିଲି ଗୋଟେ ବମ୍ବ୍ଲାଷ୍ଟର ରିପୋର୍ଟ ଆଣିବା ପାଇଁ, ରାସ୍ତାରେ ତମେ ଦେଖା ହେଇଗଲ, ଆଉ ତମ ଷ୍ଟୋରୀଟା ମୋତେ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା। ଗୋଟେ ରିଚ୍ ଫ୍ୟାମିଲିର ଝିଅ, ଗୋଟେ ଷ୍ଟାର ମାନେ ଫିଲ୍ମ ଷ୍ଟାରକୁ ଭଲ ପାଇ ବସିଛି, ଆଉ ତା ପ୍ରେମରେ ପାଗଳ ହେଇ ଘର ଛାଡ଼ି ଚାଲି ଆସିଛି, ଇଣ୍ଟରେଷ୍ଟିଂ। ଆଉ ତମର ପ୍ରତିଟି ମୁହୂର୍ତ୍ତକୁ ଅବଜର୍ଭ କରିବା ପାଇଁ ମୁଁ ତମ ସହିତ ଚାଲି ଆସିଲି। ତା ମାନେ ତମ ଇଣ୍ଟରେଷ୍ଟିଂ ଷ୍ଟୋରୀ ପାଇଁ ତମେ ମୋତେ ୟୁଜ୍ କରୁଛ? ଜମା ନୁହଁ, ପରିସ୍ଥିତିରେ ପଡ଼ି ମୁଁ ବାଧ୍ୟ ହେଉଛି। ତା ଛଡ଼ା ତମେ ଯଦି ଯିବାକୁ ଚାହୁଁଛ ତାହେଲେ ତମେ ଯାଇପାର, ୟୁ କ୍ୟାନ୍ ଗୋ।
I have no objection. That's like a good girl. मु एठी सोइबी। सोउ ना, मु कोन कहू छी जे मु सेठी सोइ बोली। Idiot. मो पके सोइबा पे इंटरेस्ट नहीं। मु कहिटा पिने सोइबी। हां? सेटा भी मु देबी। न्या। उप्स, सॉरी। एडा तमे केम दिबिंदिबा? न्या पिंदी बकाओ मु एटा पिंदी भी एटा भी पिंदी रे असुविधा दियो अपने ने मु एटा पिंदी भी मु तम्मो भले जे मो लाइफ रे केबे देखिन जियो त नुह शनि ग्रह
ଗଲା ରେ को निद ना समीर तम सहित मिस मत बहुत भल लगला मत भी समीर कौन भाव तम कथा मो कथा हाँ मैडम तुमको नहीं कमी बेंगलोर छाड़बी से कथा सोई पड़ा राति बहुत है सोइले कौन हम सोइले स्वप्न आसव स्वप्न आसिले बेंगलोर देखा जीवा और बेंगलोर देखा गले राहुल भी देखा जीवा चलो सोई पड़ो हाँ गुड नाइट ओ मैडम जल्दी उठो सकाळ हेलाणी केतडा बाजिलाणी कोण केतडा बाजिलाणी आठटा बाजिलाणी ओफो ए सब कोण निजे देखिनियो ब्रश साबुन थैंक यू सो मच मु खाइबे ने के आछी जल्दी उठि तुमे रेडी हो मु परे खाइबे तीन पर्यंत गणिबी ता भितरे जदि न उठछ तापर मते चिन्हिबो मते निद लागुछे ए आउ टिके सोइबे दुई जमारो आठटा बचि बाबा तीन जाउछे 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 बाबा मैडम तमे ना गोटे कंढई भले देखाउछ बेकार कथा थाउ ना खोला छुट्टी रे तुम्हें बहुत सुंदर देखा आउ हाँ से जरी भीतर तुम ड्रेस अच्छी ताकू भी पिंधि दब ना झाड़ुआ कौन देव अच्छा भाई एमितिया झियो तुम होटल में अच्छा थी आगे झियो कहीं उल्टा कौन सॉरी ये एमिति झियो तो केही रहु नांदी किंतु हां स्वामी स्त्री दि जण रहु चंदी स्त्री टी आगे आंको भली देखियो को बुझनु मांगो कोन रे भाई चंगो मते लागो छी से स्त्री लोकटा निहाती हम शीतल मानम हेतिबे अच्छा भाई तमा रजिस्टर टिके देखिनो देखा देखा शीतल चौधरी नारे के अच्छा थी की नहीं आगे से शीतल चौधरी नहुंती से मिसेस पटनायक बुझलु मांगू हाँ चांगू तू कौन जानिलु आम शीतल मैडम बहुत चलाक ना चेंज करी मिसेस पटनायक रखी दे थे भावुची नीचे देखिकी आसवाटा उचित ना कौन कौचु हाँ चल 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 शीतल मैडम आज रो ब्रेकफास्ट लुणी बिस्कुट ता संगे गरम गरम चा बाकी लंच पर्यंत या खाइकी चलिया पाई पड़ो चल तो दौड़ मोर इच्छा थी आगे आने वो पॉकेट सदलन एथरे गिल्टी फील करबार किछि भी कारण नहीं समीर तमे मो पई बहुत किछि करणी आ ए ऋण मु जीवन जक सुझि परबिनी ओ मैडम सकाळ तक मते बसो जगर माने कोन किछि नाही पानी पागर प्रभाव आ पानी पागर प्रभाव बेसी समय रहिवनी काहे के ना तम बाबा को लोक माने आसी एठी पहुंची सालेने कोन एटा आगे ताकरु ए आपण माने जहा करिया कथा करंतु मु आगे चालली आ जहा त नेड कोन मसी खंडणी वाला त ए कमाड वाला ए मारण
ତମେ ଦିଟା ମୋଟୁ ପତଳୁ କିଏରେ କାଇଁ କରୁଛ? ଆପଣଙ୍କ ସ୍ତ୍ରୀଙ୍କୁ ଟିକେ ଡାକୁନାହାନ୍ତି କାହିଁକି? ମୋ ସ୍ତ୍ରୀ ପାଖରେ ତୋର କଣ କାମ? ସାର୍, ଆମେ ଟିକେ ତାଙ୍କୁ ଦେଖିବୁ। ଯାଉନୁ ବା ନିଜ ସ୍ତ୍ରୀକୁ ଦେଖିବ, ମୋ ସ୍ତ୍ରୀକୁ କାହିଁ ଦେଖିବୁ? ଇଏ ମାନେ ନାଇଁ ମାନେ କଥା କଣ କି, ଆପଣଙ୍କ ସ୍ତ୍ରୀ ମୁହଁରେ ଗୋଟେ ଅସୁବିଧା ଅଛି। ମୋ ସ୍ତ୍ରୀ ମୁହଁରେ ଅସୁବିଧା ଅଛି ମୁଁ ଜାଣିପାରିଲିନି, ତୁ ଜାଣି ପକେଇଲୁ? ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। କଣ ଶୁଣିବା? ଆକ୍ଚୁଆଲି କଥା କଣ କି, ଆମେ ମ୍ୟାନେଜର ପାଖରୁ ଶୁଣିଲୁ ଆମ ମ୍ୟାଡାମ ଆପଣଙ୍କ ସ୍ତ୍ରୀ ଭଳି ଦେଖା ଯାଉଛନ୍ତି, ଆମ ସନ୍ଦେହ ଦୂର କରିବା ପାଇଁ ଆମେ ଦେଖିବାକୁ ଆସିଥିଲୁ। ସାର୍ ଟିକେ ଡାକି ଦଉନାହାନ୍ତି, ଆମେ ଟିକେ ଦେଖନ୍ତୁ। ସେମିତି କ ଭଲରେ କହିଲେ ବାଘ ବି ବ୍ରେକ୍ ଡ୍ୟାନ୍ସ କରିବା। ଆସ ଭିତରକୁ ଆସ କଦମ୍ବରୀ। ହଁ ହଁ। ଆରେ ତୁ କିଏ ଦେଖା କରିକି ଆସିଛନ୍ତି? ଆସୁଛି ଆସୁଛି। ମୁଁ ଯାହା ଦେଖୁଛି ତୁ ଠିକ ସେଇଆ ଦେଖୁଛୁ? ଇଏ ତ ଶୀତଲ ମ୍ୟାଡାମ ପୁରା ପୁରି। ଆମ ଶୀତଲ ମ୍ୟାଡାମଙ୍କ ଗାଲରେ ତ ଭାତୁଡି ନଥିଲା। ମୁଁ ଡାଉଟ କ୍ଲିୟର କରିଦଉଛି, ମୋ ସ୍ତ୍ରୀକୁ ଦେଖିବୁ କହି ଗାଲରେ ହାତ ମାରୁଛୁ? ସାର୍, ଆକ୍ଚୁଆଲି କଥା କଣ କି, ଆମ ମ୍ୟାଡାମ ଆଉ ଆପଣଙ୍କ ସ୍ତ୍ରୀ ସେମ୍ ଟୁ ସେମ୍ ମାନେ ଏକା ଭଳି ଦେଖିବା ପାଇଁ, ସେଇଥିପାଇଁ। ତ କଣ ହେଇଗଲା? ତ କଣ ହେଇଗଲା? କିଛି ନାହିଁ। ମାଙ୍କୁ କହରେ ଭାଇ ଚଙ୍ଗୁ, ମୁଁ ପୁରା ସିଓର ଇଏ ମ୍ୟାଡାମ ଆମ ମ୍ୟାଡାମ। କଥା କଣ କି, ତାଙ୍କୁ କହିଲା ଆପଣଙ୍କ ମ୍ୟାଡମଙ୍କର ଭାତୁଡି ଯୋଉ ଲାଗିନି ଗାଲରେ ସେଇଟା କାଢିଦେଲେ ଆମେ ଆମ ମ୍ୟାଡମଙ୍କୁ ପାଇଁ ଯିବୁ। ଚୁପ୍, ଭାତୁଡି କା କହୁଛ? ଏଇଟା ପରା ବିୟୁଟିଫୁଲ। ଆରେ ତାକୁ ଦେଖିପାର, ମୁଁ କାଦମ୍ବରୀକୁ ପ୍ରେମ ବିବାହ କରିଦେଲେ ମତେ ତାକୁ କାଢିବା କହୁଛ? ତ ଗରିକି କରିଥିଲେ ତମେ ଦିଟା ଏଠୁ ଯିବ ନା କଦମ୍ବରେ ଝାଡୁ ଆଣିବି? ଝାଡୁ? ନା ନା ନା, ଝାଡୁ କଣ ଦରକାର? ଆମ ସନ୍ଦେହ ପୁରା କ୍ଲିୟର ହେଇଗଲା, ଆପଣ ଆପଣ ସ୍ୱାମୀଙ୍କ ସହିତ ଏନ୍ଜୟ କରନ୍ତୁ, ଆମେ ଆମେ ଯାଉଛୁ। ଆରେ ଚଙ୍ଗା ଯିବା, ବାଉଁଶ ନଙ୍ଗା ବବିଚା କରୁଛୁ ଆମେ। ୱାଃ, କିସମିସଟା ଯଦି ଏତେ ମିଠା, ଯାହା ଦେହରେ ଲାଗିଥିଲା ସେ କେତେ ନ ମିଠା ହେଇଥିବ। ସାର୍, ମ୍ୟାନେଜର ସାର୍ କହିଲେ ଆପଣଙ୍କ ଗାଡି ଆଉ 10 ମିନିଟ୍ ଅଛି ଛାଡିବା ପାଇଁ। ଭାଇ ଗାଡି ରଖ, ସେ ଗାଡି ତ ଗଲା ଗଲା, ଏ ଗାଡି ବି ପଳେଇଲା, ତମ ଝିଅମାନଙ୍କୁ ନେଇ ଚଳି ହବନି ହେଲା। ଥରେ ବାହାରକୁ କହିଲେ 5 ଘଣ୍ଟା ସମୟ ନବ, ମେକଅପ୍ ନେବି, ଲିପଷ୍ଟିକ୍ ଲଗେଇବି, କାଇଁ ସେମିତି ହଉଛ? ଇଏ ପୁଣି କଣ? ଆରେ ପ୍ରେଗନେଣ୍ଟ ଲେଡି ଦେଖିଲେ ଲୋକଙ୍କ ସିମ୍ପାଥି ମିଳିବ, ଆଉ ଲିଫ୍ଟ ବି ମିଳିଯିବ। ଦେଖିଲା 5 ମାସର ବେବି ଭଳିଆ ଦେଖାହଉନି? 5 ମାସ ନୁହଁ, 10 ମାସ ଭଳିଆ ଦେଖାହଉଛି। ତମର ସବୁବେଳେ ଓଲଟା କଥା। ଆଜିକାଲି ଗର୍ଭବତୀ ମହିଳା ମାନଙ୍କ ପାଇଁ ବି ଲୋକମାନଙ୍କର ଦୟାମୟ ନାହିଁ। ଆଉ ଗୋଟେ ଗାଡି ଆସିଲାଣି, ଟ୍ରାଏ କର ଟ୍ରାଏ କର। ସାର୍, ଆମକୁ ଟିକେ ଆଗ ପର୍ଯ୍ୟନ୍ତ ଲିଫ୍ଟ ଦେଇଦେବେ ପ୍ଲିଜ୍। ଓକେ ଓକେ, ବସୋ ବସୋ। ଓକେ ଓକେ ସାର୍, ବସ ବସ। ଆପଣ ଆମକୁ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ସାର୍, ରୁମ୍ ନମ୍ବର 203ରେ ଯୋଉ ସ୍ୱାମୀ ସ୍ତ୍ରୀ ଥିଲେ ସେମାନେ ତାଙ୍କ ପର୍ସ ଛାଡି ଚାଲି ଯାଇଛନ୍ତି। ଦାୟିତ୍ୱ ବୋଲି ତମର କିଛି ବି ନାହିଁ, ପର୍ସ ଟା କେମିତି ଛାଡି ଦେଇ ଆସିଲେ ହୋଟେଲରେ? ପର୍ସ ନ ଆଣି ବାବୁ ଚାଲି ଆସିଲେ ଖାଇବା ପାଇଁ, ସବୁ ସମରି ପାଇଁ। ଆଉ ଦେଢ ଘଣ୍ଟା ମେକଅପ୍ ହେଲାନି, ମୁଁ ଟେନସନ୍ ରେ ପର୍ସ ଭୁଲିଗଲି, ଯେପଟେ ତମ ସାର ଦେଖାଯାଇ ଖାଲି ଟେନସନ୍ ଟେନସନ୍ ଆଉ ଟେନସନ୍।
କେବେ ଝିଅ ମୋ ପିଛା ଛାଡ଼ିବ କି ଜାଣି? କଣ କହିଲ? ନାଇଁ ମ୍ୟାଡମ୍, ଭୁଲ ମୋର, ଆଇ ଏମ୍ ରିଏଲି ରିଏଲି ସରି, ମୋର ସବୁ ଭୁଲ, ସବୁ ଭୁଲ ମୋର। ହେ ସମୀର, କଣ କରିବା କହିଲ? ମତେ ଭାରି ଭୋକ ଲାଗିଲାଣି। ଅବିନାଶ, ସୁମିତ୍ରା, ତମକୁ ଟିକେ ଖରାପ ଲାଗୁନି? ତମେ ଆରାମରେ ବସି ଏଠି ଖାଉଛ, କେବେ ଭାବିଛ ଶୀତଲ ସେଠି କଣ କରୁଥିବ, କଣ ଖାଉଥିବ? ସୁମିତ୍ରା, ବହୁତ ଚେଷ୍ଟା କରିସାରିଲିଣି, ଶୀତଳର ଖୋଜ ଖବର ମୁଁ ବିଲକୁଲ ପାଇପାରୁନି। ମୁଁ ତ ଏବେ ନିଜେ ଜାଣିପାରୁନି କଣ ଯେ କରିବି। ହଁ, କେମିତି ଜାଣିବ? ତମେ ତାର ବାପା ଭାଇ ସାଙ୍ଗ ହେଇପାର, କିନ୍ତୁ ମା ହେଇପାରିବନି। କେବଳ ମା ହିଁ ନିଜ ଝିଅର ମନ କଥା ଜାଣିପାରେ। କିନ୍ତୁ ସୁମିତ୍ରା, ମୁଁ ମଲା ବେଳେ ତମେ ମତେ କଥା ଦେଇଥିଲ ମୋ ଝିଅ ଆଖିରେ କେବେ ଲୁହ ଦବନି ବୋଲି। ଶୀତଳ ଆଖିରେ ଲୁହ ଛରିଲେ ମୁଁ କଣ ଶାନ୍ତିରେ ରହିପାରିବି? ସୁମିତ୍ରା, ତମେ କଣ ଭାବୁଛ ମୁଁ ଶାନ୍ତିରେ ଅଛି? ତମେ କୁହ, ତମେ ମତେ ଛାଡ଼ି ଚାଲିଗଲା ପରେ ଏ ଦୁନିଆରେ ମୋର ଶୀତଳ ଛଡ଼ା ଆଉ କିଏ ଅଛି? ମୋର ଏ ଧନ ସମ୍ପତ୍ତି, ଘର, ଗାଡ଼ି, ଘୋଡ଼ା, ବ୍ୟାଙ୍କ ବାଲାନ୍ସ ମୁଁ କାହା ପାଇଁ କରିଛି? ସେ ଶୀତଳ ପାଇଁ ତ। ମୁଁ ଜାଣେ ତମେ ସବୁ ଖୁସି ତା ପାଦ ତଳେ ଅଜାଡ଼ି ଦେଇଛ, କିନ୍ତୁ ଆମ ଶୀତଳ ଅନ୍ୟ କିଛି ଚାହେଁ। ମୁଁ ଜାଣେ ସିଏ କଣ ଚାହେଁ, ହେଲେ ସେ ରାହୁଲଟା ଗୋଟେ ଅମଣିଷ ଅପଦାର୍ଥ, ସେ କେବେ ବି ଆମ ଝିଅକୁ ଖୁସିରେ ରଖିବନି। ନିଜ ନିକିତିରେ ସମସ୍ତଙ୍କୁ ତଉଲନି ଅବିନାଶ। ଶୀତଳ ଯଦି ଚାହୁଁଛି ତା ବାହାଘର ସେଇଠି କରିଦିଅ। ତମାନେ ରାହୁଲ ସାଙ୍ଗରେ? ପ୍ଲିଜ ମନା କରନି, ଶୀତଳ ଆମର ଗୋଟିଏ ବୋଲି ଝିଅ, ତା ଖୁସିରେ ଆମ ଖୁସି। ସୁମିତ୍ରା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ସୁମିତ୍ରା, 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 ନାଇଁ ସୁମିତ୍ରା, ତମ ଆଖିରେ ଲୁହ ମୁଁ ଦେଖିପାରୁନି, ଶୋଇପାରୁନି। ଶୀତଳକୁ ଫେରି ଆଣିବି। ମହାନ୍ତି ସାର୍, ମହାନ୍ତି ସାର୍। ହଁ, ତମେ ରାହୁଲ ପାଖକୁ ଯାଅ, ତାକୁ ସାଙ୍ଗରେ ନେଇ ଆସ, କହିବ ମୁଁ ଡାକିଛି, ଏ ଅବିନାଶ ଚୌଧୁରୀ ତାକୁ ଡାକିଛି। କିନ୍ତୁ ସାର୍। ଆଉ କିନ୍ତୁ ନାହିଁ ମହାନ୍ତି, ସେ ଦୁଇ ଜଣ ଆସିଲା ପରେ ମୁଁ ମିଡିଆ ବାଲାଙ୍କୁ ଏକାଠି କରି ସେ ଦୁଇ ଜଣଙ୍କ ବାହାଘର ଆନାଉନ୍ସ କରିଦେବି। ହଁ ସାର୍, ଏଇଟା ଠିକ ହବ ସାର୍। ସୀତ ମ୍ୟାଡମ୍ ଖବର ପାଇଲା ମାତ୍ରେ ଆପେ ଆପେ ଘରକୁ ଚାଲି ଆସିବେ ସାର୍। ଭୋକ ଲାଗୁଛି ସମୀର। ଥ୍ୟାଙ୍କ ୟୁ। ମୋର ନା ମୁଣ୍ଡ ବିନ୍ଧୁଛି। ଶୀତ ଲାଗୁଛି ମତେ। ସରିଗଲା, ଏବେ କଣ ଖାଇବେ? କମ୍ପ୍ଲେନ୍, କମ୍ପ୍ଲେନ୍, ଖାଲି କମ୍ପ୍ଲେନ୍। ତମ ଝିଅ ମାନଙ୍କର କମ୍ପ୍ଲେନ୍ କରିବା ଛଡ଼ା କିଛି କାମ ଧନ୍ଦା ନାହିଁ, ମୁଁ କଣ କମ୍ପ୍ଲେନ୍ ବକ୍ସ ଭଳିଆ ଦେଖାଉଛି? ସବୁବେଳେ ଭଲ ଚିନ୍ତା କର, ଭଲ ହିଁ ହବ। ସମୀର, ଏଟା କୋଉ ଜାଗା? ଏଇଟା ଫିଲ୍ମ ସୁଟିଂ ସେଟ୍ ଭଳିଆ ଲାଗୁଛି। ହଁ, ଯାହା ହଉ ଚଳିବ।
ସମୀର ଆମେ କଣ ସତରେ ଏଇଠି ରହିବା? ସମୀର ମୁଁ ଏଠି କେମିତି ରହିବି ଯେ? କିଏ କହୁଛି ରହିବାକୁ? ଯାଉନ, ବାହାରେ ବର୍ଷା ହଉଛି, ଭିଜିବ, ଏଞ୍ଜୟ କରିବ। ମୁଁ କିନ୍ତୁ ଏଠି ଆରାମସେ ଗୋଡ ହାତ ଲଗେଇ ଶୋଇବି। ମାଇ ଫୁଟ ଝିଅ ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ଘରେ ଶିଖେଇ ନାହାନ୍ତି। ମ୍ୟାଡାମ, ଚିରକୁଟ କାହାକୁ କହୁଛ? ଚିରକୁଟ ମୁଁ ନୁହେଁ, ଚିରକୁଟ ତମେ। ତମ ଝିଅମାନଙ୍କର ଧର୍ମ ହିଁ ସେଇଆ, ଯିଏ ତମକୁ ସାହାଯ୍ୟ କରିବ ତମେ ତାଙ୍କରି ଉପରେ ରାଗିବ, ବୁଝିଲେ ମ୍ୟାଡାମ? ଏଇ ଯୋଉ ଡନ୍ଲପ୍ ବେଡ୍ଟା ତିଆରି କରିଛି ସେଇଟା ଆପଣଙ୍କ ପାଇଁ, ଆରାମରେ ଶୁଅନ୍ତୁ, ଆଉ ବାକି ରହିଲା ମୋ କଥା। ରାତ ଗଈ ବାତ ଗଈ। ଏଇଠି ମୁଁ ଠିକ ଅଛି। ସମୀର ମୁଁ ଏଠି କେମିତି ରହିପାରିବି ଯେ? ସମୀର ଡୋଣ୍ଟ ଡିଷ୍ଟର୍ବ ମି, ମୁଁ ଶୋଉଛି ହେଲା। ନା ଶୋଇବାକୁ ଏଠି ଜାଗା ଅଛି, ନା ଖାଇବାକୁ କିଛି, ଭୋକରେ ମୋ ପେଟ କଣ କଣ ହେଲାଣି ସେ କଥା କହିଲେ ରାଗ। ହଁ କହିଦଉ ନା, ମୁଁ ତମକୁ ଭଲ ଲାଗୁନି ବୋଲି ମୋ ପାଇଁ ତମର ସବୁ ପ୍ରୋବ୍ଲେମ ହଉଛି। ଯଦି ସେ କଥା ତାହେଲେ ମତେ କହିଦିଅ, ତମେ ଏକୁଟିଆ ଯାଇପାର, ମତେ କାହାରି ହେଲ୍ପ ଦରକାର ନାହିଁ, ମୁଁ ଏକା ରହିଯିବି। ଯାଉ ନା, ଯାଅ। ସମୀର କଣ ହେଲା, ଏମିତି ଚିଲୁଛୁ କଣ ପାଇଁ? ଆରେ ଇଏ କଣ କରୁଛ? ଛାଡ ଛାଡ, ମୁଁ ବହୁତ ଡରି ଯାଇଥିଲି, ତମେ ମତେ ଏମିତି କେମିତି ଛାଡିକି ଚାଲି ଯାଇଥିଲ ଯେ? କି ଆଶ୍ଚର୍ଯ୍ୟ କଥା, କେତେବେଳେ କହୁଛ ଭୋକ ଲାଗୁଛି, କେତେବେଳେ କହୁଛ ଡର ଲାଗୁଛି, ମୁଁ ତ କିଛି ଜାଣିପାରୁନି। ମଣିଷ କୋଉ କଥାଟାକୁ ତମର ବୁଝିବ? ନିଅ ଖାଇଦିଅ। ମୁଁ ଖାଇବିନି। ଖାଇବନି ତମେ? ଏଇ ଲାପା କହୁଥିଲ ଭୋକ ଲାଗୁଛି ବୋଲି, ଡରରେ ଭୋକ ମରିଗଲାଣି। ହେ ଭଗବାନ, ଏ ଝିଅ ମତେ ପାଗଳ ନ କରି ଛାଡ଼ିବନି। Movie edited by Sad Boy Raj. Join our Telegram channel ODR Entertainment.
कौन भाभी तुम कथा ही भाव मो कथा हाँ कही पार तुम भाई बड़ लोक मान जीवन लक्ष्य कौन मान तुम भाव तुम पाखे बहुत पैसा अच्छे मुझे करवा दरकार मुझे दरकार मुझे बाहर दरकार मुझे बाहर दरकार किंतु कभी दुनिया विषय भाव साधारण लोक मैंने कौन करती केमी रुहती लाइफ रो माने कौन तुम्हें जहाँ पचर पगल पर दौड़ से दौड़ अर्थ कौन अच्छे अवश्य से तुम प्रॉब्लम मैडम किसी न बुझी न शुणी तुम्हें केवल दौड़ आउ क्या पचर नुहे निजक डरी निज पचर दौड़ तुम्हें तो एक भी जान तुम्हें कौन चाहू अच्छा तुम्हें कौन चाह मु तो तुमको चाहे बर्तमान मु चाहूँ से गाड़ी केमती अटकवा आमको लिफ्ट दब लिफ्ट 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 समीर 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 तुम कुछ है नहीं तो समीर उठो अबे हे धरो तको चलो समीर छाड़ो मते छाड़ो चंगु अरे तो होटेल रो टा स्त्री गले कड़े अरे मूर्ख मु तो हजार थर कही ना से स्त्री नुह सी आम मैडम हाँ हाँ ठीक अच्छे ठीक अच्छे ये तो बची गाड़ी मैडम मैडम कौन गले कौ मैडम आपने ठीक समय पहुंची जल्दी चलो तो गुंडा मैंने मत मारी मैडम को किडनैप कर अरे तो मैडम को गुंडा मैंने नहीं गले आमे कौन करियो हां
ସେ ମୋ ମ୍ୟାଡାମ ନୁହଁ, ସେ ତମ ମ୍ୟାଡାମ ଶୀତଲ ମ୍ୟାଡାମ। ଦେଖିଲେ ମାଙ୍କୁ, ମୁଁ କହୁଥିଲି ନା ସେ ଆମ ମ୍ୟାଡାମ। ଭାଇ ମାନେ ତମେ ଠିକ ଟାଇମ ରେ ଆସିଛ, ଆମେ ପରେ କଥା ହବା, ଚାଲ ତାଙ୍କୁ ଖୋଜିବା। ବୁଝିଲେ ମ୍ୟାଡାମ, ଆପଣଙ୍କ ବାପା ଯଦି ଆପଣଙ୍କୁ ଖୋଜିବାରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରନ୍ତି, ତାହେଲେ ମ୍ୟାଡାମ ମୁଁ ଯଦି ଆପଣଙ୍କୁ ବାହାଇଯାଏ ତାଠୁ ଅଧିକା ଟଙ୍କା ମିଳିବ ମତେ। ବୁଝିଲେ, ଛାଡ଼ି ତ ଦେବି, କିନ୍ତୁ ତା ପୂର୍ବରୁ ଚଉଠି ରାତିଟା ମୋ ସାଙ୍ଗରେ ହେଇଯାଉ। ଚଉଠି ରାତି ଗଲେ ସିନା ଯୌତୁକ କରି ମୁଁ ପୁଳାଏ ଟଙ୍କା ଆଣିବି। ଭାଇ ଆଗ ବାହାଘର, ତାପରେ ଚଉଠି। ନାଇଁ ବେ, ସମସ୍ତେ ତ ସେଇଆ କରନ୍ତି, ଆମେ କିଛି ଗୋଟେ ନୂଆ କରିବ ନା, ଆଗ ଚଉଠି ତାପରେ ବାହାଘର। ନାଇଁ ମ୍ୟାଡାମ, ଚଉଠି ହବ ନା। ଅବେ ତାକୁ ଛାଡ଼, ନହେଲେ ମୁଁ ତ ରକ୍ତ ପିଇଯିବି। ଆବେ ୟାର କ୍ଷୀର ପିଇବ ବୟସ ଯାଇନି, ଇଏ ପୁଣି ମୋ ରକ୍ତ ପିଇବ। ଆବେ ଅନେଇଛ କଣ ଭାଇ, ମାର ତାକୁ। ସମୀର ତମେ ଠିକ ଅଛ ନା? ବାଙ୍ଗାଲୋର ପହଞ୍ଚିବା ଯାଏ ତମ ସୁରକ୍ଷା ଦାୟିତ୍ୱ ମୋର। ସେ ଭରସା ମୋର ହେଇ ସାରିଲାଣି, କଣ ବିଶ୍ୱାସ ହଉନି? ବିଶ୍ୱାସ ତମେ ତୁମ ବିଶ୍ୱାସ, ମୁଁ ତମକୁ ଗାଡ଼ିଟା ବି ଏତିକି ବେଳେ ଖରାପ ହବାର ଥିଲା। ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଡ଼ ବଡ ସିନେମା ଷ୍ଟାର ଆମ ଘର ପାଦ ପାଇଲା, ଏଇ ତ ସାର ବହିଛନ୍ତି। ଗୁଡ୍ ମର୍ଣ୍ଣିଂ ଡାଡ। ବ୍ୟାଡ୍ ମର୍ଣ୍ଣିଂ। ଏନିୱେ, ତମେ ଆଉ ଜଣଙ୍କ ଡାଡ୍କୁ ଡାଡ୍ ବୋଲି କହୁଛ, ମାନେ ମତେ ଖରାପ ଲାଗୁନି? ତମେ ବହୁତ ବଡ଼ ଫିଲ୍ମ ଆର୍ଟିଷ୍ଟ, ତମର ବହୁତ ବଡ଼ ବଡ଼ ପୋଷ୍ଟର କାନ୍ଥରେ ବାଡ଼ରେ ନାଗୁଛି, ସୋ ହ୍ୱାଟ,
ତମ ଚାରିପଟେ ଝିଅମାନେ ସମ୍ଭାଳିବା ଭଳିଆ ବୁଲୁଛନ୍ତି, ବଟ୍ ମତେ ତମେ ଇମ୍ପ୍ରେସ୍ କରିପାରିବ ନାହିଁ। ମୁଁ ତମକୁ ଘୃଣା କରେ, ଘୃଣା କରୁଥିବି। ଏମିତି କଣ ହଲେଇଲୁ ହଲେଇ କହିଲୁ? ନାଇଁ ନାଇଁ, ଏଇ କଥାଟାକୁ ଆପଣ ଶହେ ଥର କହିଲେଣି, ମୁଖସ୍ଥ ହେଇଗଲେ। ଆରେ ଶହେ ଥର କଣ, ହଜାରେ ଥର କହିବି ହେଲେ ମୁଁ କହିବି, ହେଲେ ମୁଁ କହିବି, ଆରେ ମୁଁ କହିବି, ମୁଁ କହିବି, ଆରେ ମୁଁ କହିବି, ଆରେ ମୁଁ କହିବି। ଆପଣ ଯାହା ବି କୁହନ୍ତୁ ଡାଡ୍, ଆପଣଙ୍କ କଥା ମୋ ଉପରେ କୌଣସି ପ୍ରଭାବ ପକେଇବନି। ଆପଣ ଯେତେ ଘୃଣା କଲେ କଣ ହବ, ଶୀତଲ ମତେ ଭଲ ପାଆନ୍ତି ଆଉ ମୁଁ ତାଙ୍କୁ। ତମେ ଭଲ ପାଇଲେ କଣ୍ଟା ହବ ମୋ, ମୁଁ ଏ ପ୍ରସ୍ତାବରେ ରାଜି ହବା ଦରକାର। ଆପଣଙ୍କର ରାଜି ହବା ନ ହବାରେ କିଛି ଯାଏ ଆସେ ନାହିଁ। ଆପଣ ହାରିସାରିଛନ୍ତି, ଆମ ଦୁଇ ଜଣଙ୍କୁ ବାହାଘର କରିବା ଛଡ଼ା ଆପଣଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ। ବାବାରେ, ତୁ ଠିକ କହିଛୁ, ଦୁଇ ଦିନ ହେଲା ମୁଁ ମୋ ଝିଅକୁ ଦେଖିନି, ତା ଉପରେ ତାର ଭୁତୁଣୀ ମା ଆସିକିରି ମତେ ଯାଛା ତାକିରି ଗାଳି ଦଉଛି। ଏ ବାପ, ମୋ ଝିଅକୁ ଉଠେଇଛି, ମତେ ଟିକେ କହ, ତମ ଦିହିଙ୍କର ବାହାଘର ମୁଁ ଧୁମଧାମରେ କରେଇଥିବି। ଥ୍ୟାଙ୍କ ୟୁ। ଏ ମାନ୍ତି ସାର୍, ଇଏ ଅନେଇ ବହିଛନ୍ତି ପ୍ରେସ ବାଲା, ତାଙ୍କୁ କହ ମୁଁ ଜବର ଖବର ନେଇକି ଆଉଛି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଏଭ୍ରିବଡି। ମୋର ମିଡିଆ ଭାଇ ଓ ଭଉଣୀ ମାନେ, ଅବିନାଶ ଚୌଧୁରୀ ଆପଣ ମାନଙ୍କୁ ଗୋଟେ ସରପ୍ରାଇଜ ଦବା ପାଇଁ ଏଠିକି ଡାକିଛନ୍ତି। ସରପ୍ରାଇଜ? କି ସରପ୍ରାଇଜ ସାର୍? ଏଇ ସରପ୍ରାଇଜ ମାନେ ଆପଣ ମାନେ ଧରି ନେଇ ପାରନ୍ତି, ମାନେ ମୁଁ ଆଉ ରାହୁଳ ରାୟ ଖୁବ ଶୀଘ୍ର ଗୋଟାଏ ନୂଆ ସମ୍ପର୍କରେ ଯୋଡ଼ି ହବା ପାଇଁ ଯାଉଛୁ। ମାନେ ମୋର ଏକମାତ୍ର ଝିଅ ଶୀତଳର ଶୁଭ ବିବାହ ରାହୁଳ ସହିତ ହବ ବୋଲି ଖୁବ ଶୀଘ୍ର ମୁଁ ଆପଣମାନଙ୍କ ସମ୍ମୁଖରେ ଘୋଷଣା କରୁଛି। ପାର୍ଟସ୍ ଗୁଡାକ ମତେ ଯାଇ ଦୋକାନରୁ ଆଣିବାକୁ ପଡିବ। ନୂଆ ପାର୍ଟସ୍ ପାଇଁ ପଇସା କୋଉଠୁ ଆଣିବି? ସାର୍ ବ୍ୟସ୍ତ ହବାର କିଛି ନାହିଁ, ରିପେୟାରିଂ ପଇସା ତ ପରେ ଦେବେ, ସେତେବେଳକୁ ପାର୍ଟସ୍ ପଇସା ଦେଇଦେବେନି। ଆଚ୍ଛା ହଉ ଭାଇ, କେତେ ସମୟ ଲାଗିବ? ମୁଁ ଗଲି ଆଉ ସାଙ୍ଗେ ସାଙ୍ଗେ ନେଇକି ଆସିଲି। ପୃଥିବୀ ପରି ଆହା, ବାଦଲ ବିଜୁଳି ପରି ଆହା, ଆକାଶ ପୃଥିବୀ ପରି ଆହା, ବାଦଲ ବିଜୁଳି ପରି ମୁଁ ଚାଲୁଥିବି ସାଥେ ସାଥେ ତୁମ ହାତ ଧରି। ବିଶେଷ ଖବର, ବିଶିଷ୍ଟ ଶିଳ୍ପପତି ଅବିନାଶ ଚୌଧୁରୀ ତାଙ୍କ ଝିଅ ଶୀତଲ ଚୌଧୁରୀଙ୍କ ବାହାଘର ଖ୍ୟାତନାମା ଅଭିନେତା ରାହୁଲ ରାୟଙ୍କ ସହ କରିବାକୁ ରାଜି ହୋଇଛନ୍ତି। ଦେଶର ଆର୍ଥିକ ସମସ୍ୟା ଯୋଗୁଁ ଲୋକଙ୍କ ଭିତରେ ମାନସିକ ଅବସାଦ ବୃଦ୍ଧି ପାଇଛି। ଜାଣିଥିଲି ଆଜ୍ଞା, ଆପଣଙ୍କୁ ସାଧାରଣ ଘରର ଝିଅ ନୁହନ୍ତି, ଆପଣଙ୍କର ଆଗକୁ ବାହାଘର ହବାକୁ ଯାଉଛି, ସେଥିପାଇଁ ମୁଁ ଭାରି ଖୁସି। ଆପଣ ମାନେ ଠିଆ ହୁଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗାଡି ଟ୍ରିଟମେଣ୍ଟ କରିଦଉଛି, ଆପଣ ନେଇକି ଯିବେ। ହଁ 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 ହଁ। ବର୍ବାଦ ହେଇଗଲି, ତଳି ତୁରନ୍ତ ହେଇଗଲି। ସେ ସମୀର କୁ ପଠାଇଥିଲି ବେଙ୍ଗଲୋରରୁ ନ୍ୟୁଜ ଆଣିଲେ ଆମ ପେପର ବାହାରିବା, ଆଗେ ଦେଖିଲା ବେଳକୁ ସବୁ ନ୍ୟୁଜ ପେପର ବାହାରିଲା, ଆମ ନ୍ୟୁଜ ପେପର ଫାଙ୍କା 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 ଫାଙ୍କା। ଚାଲ, ରୁମ ମିଳିଗଲ? ହଁ, ଗେଷ୍ଟ ହାଉସ ଓନର କୁ ବହୁତ କଷ୍ଟରେ ପଠାଇବାକୁ ପଡିଲା। ପଇସା କୋଉଠୁ ଆଣିଲ? ତାଙ୍କୁ କହିଛି ଆମେ ସପ୍ତାହେ ରହିବ ବୋଲି, କାଲି ରୁମ ଛାଡିଲା ବେଳକୁ ଭାବିବା କଣ କରିବା। ସମୀର, କଣ ହେଲା? ସତରେ ତମେ ବହୁତ ଭଲ ଶୀତଲ। ଆମେ ଯଦି ଏବେ ଏଠୁ ବାହାରିବା, ରାତି ତିନିଟା ବେଳକୁ ବେଙ୍ଗଲୋରରେ ପହଞ୍ଚିଯିବା। ମୁଁ ବୁଝିପାରୁନି ତମେ ରାତିରେ ଏଠି ରହିବା ପାଇଁ କାହିଁ ଜିଦ୍ କରୁଛ। ବୁଝିପାରିବନି, ଗତକାଲି ରାହୁଲ ପାଖକୁ ଯିବା ପାଇଁ ତ ବହୁତ ବ୍ୟସ୍ତ ହଉଥିଲ, ହଁ ଆଜି କଣ ହେଲା? ଗତକାଲି ଆଉ ଆଜି ଭିତରେ
ବହୁତ ଫରକ ଅଛି ସମୀର। ଗତକାଲି ଥିଲା ମୋ ଅତୀତ, ଆଉ ଆଜି ହେଉଛି ମୋ ଭବିଷ୍ୟତ। ଅତୀତକୁ ମନେ ପକାଇ ମୁଁ ମୋ ଭବିଷ୍ୟତକୁ ହରାଇବାକୁ ଚାହେଁନି। ମାନେ? ନା, ସେ କିଛି ନୁହେଁ। କାଲି ସକାଳେ ଯିବା। ଏଇଟା ବୋଧେ ଆମ ଦୁଇ ଜଣଙ୍କର ଶେଷ ରାତି ହବ। କାଲି ତମେ ତମ ଜାଗାରେ, ହଁ ମୁଁ ମୋ ଜାଗାରେ, ଆଉ ତାପରେ ତମେ ତମ ଷ୍ଟୋରି ଲେଖାରେ ବ୍ୟସ୍ତ ରହିବ। ଏଇଟା ମୋ ଜୀବନର ଗୋଟେ ଅଜବ କାହାଣୀ। ଆମ ଭିତରେ ଏମିତି ପାଚେରୀ ତିଆରି କରିବା କ'ଣ ନିହାତି ଜରୁରୀ? କହିଥିଲି ନା ତମକୁ, ମୁଁ ଭରସା କରିସାରିଛି। ଲାଭ କ'ଣ? ଆଉ କିଛିଟା ମୁହୂର୍ତ୍ତ ପରେ ତମେ ତମ ଦୁନିଆରେ, ଆଉ ମୁଁ ମୋ ଦୁନିଆରେ। ସମୀର, ମୁଁ ଗଲା ପରେ ତମେ ମୋତେ ଥରେ ବି ଦେଖା କରିବା ପାଇଁ ଆସିବନି? କ'ଣ ଦରକାର? ମୁଁ ଦେଖା କରିବା ନ କରିବାର କିଛି ସମ୍ପର୍କ ହିଁ ନାହିଁ। ତା ଛଡ଼ା କାଲିଠୁ ରାହୁଲ ତ ତମ ପାଖେ ପାଖେ ଥିବ। ସବୁ କଥାରେ ରାହୁଲଙ୍କ ନାଁ କାହିଁ ନଉଛ? ମୁଁ ତମକୁ ପଚାରୁଛି, ତମେ କୁହ ମୋତେ ଦେଖା କରିବାକୁ ଆସିବ ନା ନାହିଁ? ନା। ତାମାନେ ଆମର ଆଉ କେବେ ବି ଦେଖା ହବନି? ଓହୋ, ବାରମ୍ବାର ସେ ଗୋଟେ କଥା କାହିଁ କହୁଛ? ତମେ ବେଙ୍ଗଲୋର ପହଞ୍ଚିବାକୁ ଚାହୁଁଥିଲ, କାଲି ସକାଳେ ତମେ ବେଙ୍ଗଲୋରରେ ପହଞ୍ଚିବ। ରାହୁଲଙ୍କୁ ଦେଖା କରିବାକୁ ଚାହୁଁଥିଲ, ରାହୁଲଙ୍କୁ ପାଇଯିବ। ମୁଁ ଦେଖା କଲେ ଆଉ ଅଧିକାଟା କ'ଣ ହବ? ରାସ୍ତାରେ ଆମ ସମ୍ପର୍କ ଆରମ୍ଭ ହୋଇଥିଲା, ରାସ୍ତାରେ ସରିଯିବାଟା ଭଲ ହବ। ବାଟରେ ଚାଲୁ ଚାଲୁ ତ ଅନେକ ଲୋକ ଦେଖା ହୁଅନ୍ତି, ସମସ୍ତେ କ'ଣ ସମସ୍ତଙ୍କୁ ମନେ ରଖନ୍ତି? ତମେ ବି ଭୁଲିଯିବ।
କଣ କହୁଛ ଶୀତଲ, ତମେ କଣ ପାଗଳ ହେଇଗଲୁଣି? ମୁଁ ତମ ପାଇଁ ପାଗଳ ହେଇଯାଇଛି। ସତ କହିବାକୁ ଗଲେ ମୁଁ କେତେବେଳେ କେମିତି କୋଉଠି ତମକୁ ଭଲ ପାଇ ବସିଲି ମୁଁ ନିଜେ ବି ଜାଣିନି। ସତରେ ମୁଁ ତମକୁ ବହୁତ ଭଲ ପାଏ ସମୀର, ନିଜ ଜୀବନଠୁ ବି ଅଧିକ। ତମ ବିନା ମୁଁ ବଞ୍ଚି ପାରିବିନି। ହୋସ୍କୁ ଆସ ଶୀତଲ, ତମେ କଣ କହୁଛ ତମେ ନିଜେ ଜାଣିପାରୁଛ ତ? ଶୀତଲ, ତମେ ମୋତେ ବାହାରେ କହିକି ଆସିଲ ତମେ ମୋତେ ଭଲ ପାଅ ବୋଲି, ଏକଥା କ'ଣ ସତ? କୁହ ନା ପ୍ଲିଜ, ତମେ ମୋତେ ସତରେ ଭଲ ପାଅ? ତମେ ମୋତେ ବାହା ହେବାକୁ ଚାହୁଁଛ? ପ୍ଲିଜ କୁହ ନା। ଏ ଶୀତଲ, ଶୀତଲ ତାଠୁ ବହୁତ ବଡ ନ୍ୟୁଜ ମୋ ପାଖରେ ଅଛି। ଦେଖ ବାବା, ବଡ ନ୍ୟୁଜ, ଛୋଟ ନ୍ୟୁଜ, ଲମ୍ବା ନ୍ୟୁଜ, ଗେଡା ନ୍ୟୁଜ, ଚଉଡ଼ା ନ୍ୟୁଜ, କୋଉ ନ୍ୟୁଜ ତ ଚୌଦପୁର ସେ ତୁ ଦେଇପାରିବୁ? ସାର୍, ମୋ କଥା ବିଶ୍ୱାସ କରନ୍ତୁ, ମୋ ପାଖେ ଯୋଉ ନ୍ୟୁଜ ଅଛି, ଯଦି ଆପଣଙ୍କ ପେପରରେ ବାହାରିବ ରାତାରାତି ଆମ ପେପର ହାଇଲାଇଟ ହେଇଯିବ। ସାର୍, ଏବେକାର ସବୁଠୁ ହଟକେ ନ୍ୟୁଜ। ହଟକେ ସେଟା ନୁହଁ, ସେଟା ହଉଛି ବାସି କେକ। ତୁ ଏହା କହୁଛୁ ତ, ଶୀତଲ ଚୌଧୁରୀ ଆଉ ରାହୁଲ ରାୟର ବାହାଘର ଠିକ ହେଇଯାଇଛି, ଏଟା ତ ସହର ସାରା ଲୋକ ଜାଣିଛନ୍ତି। ସାର୍, ସମୀର ପଟ୍ଟନାୟକ ବୋଧେ ଆପଣ ଚିହ୍ନି ପାରିଲେନି, ସମସ୍ତେ ଜାଣିଥିବା ଖବର ମୁଁ କେବେ ଦିଏନି। ମାନେ ଯଦି ମୁଁ କହେ ଶୀତଲ ଚୌଧୁରୀ ରାହୁଲ ରାୟକୁ ବାହା ହଉନି, ତେବେ ବାହା ହଉନି? ସବୁ ଠିକ ହେଇଯାଇଛି, ଇଏ କହୁଛି ବାହା ହଉନି। ସେଇଟା ତ କାହାଣୀର ଟ୍ୱିଷ୍ଟ ସାର୍, ସମସ୍ତେ ଭାବିଥିବେ ଗୋଟେ ହେଲେ ହବ ଆଉ ଗୋଟେ। ଆପଣ ଭାବନ୍ତୁ, ଶୀତଲ ରାହୁଲଙ୍କୁ ବାହା ନ ହେଇ ଯଦି ଆଉ କାହାକୁ ବାହା ହୁଏ, ଆଉ ସେଇ ନ୍ୟୁଜଟା ପ୍ରଥମେ ଆମ ନ୍ୟୁଜ ପେପରରେ ବାହାରେ, ତାହେଲେ ବୋମାଟା ଫୁଟିବ ନା ନାହିଁ? ଫୁଟିବ ନା, ଜବରଦସ୍ତ ଫୁଟିବ। ଦିଅନ୍ତୁ କଣ, 50,000 ଟଙ୍କା? ମୁଁ ଇଡିଏଟ, ମୁଁ ନନସେନ୍ସ, ମୁଁ ରାସ୍କେଲ? ତୁ ମତେ ଏହା ଭାବିଛୁ? ଆଉ ତୁ କହିଦବୁ, ମୁଁ ତୋ କଥାରେ ଖବର ଛାପିଦେବି। ବାବୁନୁ, ମୁଁ ତତେ ଜମା ବିଶ୍ୱାସ କରେନି। ବୁଦ୍ଧିକୁ ତ ଇଆଡ଼େ ସିଆଡ଼େ ଖର୍ଚ୍ଚ କଲେ, ବୁଦ୍ଧି ଥିଲେ ସିନା କାହାକୁ ଆପଣ ବିଶ୍ୱାସ କରିବେ? ତା ଛଡା ମୋର ରିପୋର୍ଟର ଭାବରେ କିଛି ନା ଅଛି ନା ନାହିଁ? ମୁଁ ଯଦି ମିଛ କଥାଟା କହିବି ମୋ ଅବସ୍ଥାଟା କଣ ହବ? ଭୟ ପଡ଼ୁଛନ୍ତି? ମତେ ଜେଲ ବି ହେଇଯାଇପାରେ। ତତେ ମୁଁ ଆଗ ଜେଲ ପଠେଇବି, ମୁଁ ରାଜି। ଶୀତଲ କାହାକୁ ବାହାଉଛି? ଆଗ 50,000 ଦିଅନ୍ତୁ। ମତେ କଣ ଚୁତିଆ ଭାବୁଛୁ? ଶୀତଲ କାହାକୁ ବାହାଉଛି କହ ମତେ। ତତେ ପଳା,
ପାଣି ଢାଳିଲେ ବି ମୋ ମୁଣ୍ଡ ଥଣ୍ଡା ହଉ ନାହିଁ ପଳା। ମୋ କଥାକୁ ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି। ଯଦି ବିଶ୍ୱାସ ନ ହଉଛି ତାହେଲେ ମୋ ଆଖିରେ ଆଖି ମିଶାଇ ଦେଖନ୍ତୁ। ସୀତାଲ ସାଙ୍ଗରେ ମୋର ପ୍ରଥମ ଦେଖା ବସ୍ରେ ହେଇଥିଲା। ଆମେ ସାଙ୍ଗ ହେଇକି ବହୁତ ସମୟ ବିତେଇଛୁ, ଆଉ ତାପରେ ମୁଁ ତାଙ୍କୁ ଧୀରେ ଧୀରେ ଭଲ ପାଇ ବସିଲି, ଆଉ ସେ ମୋତେ। ସାର୍, ଗୋଟେ ଗେଷ୍ଟ ହାଉସ୍ରେ ମୁଁ ସୀତଲଙ୍କୁ ଏକୁଟିଆ ଛାଡ଼ିକି ଆସିଛି, ସେ ମୋତେ ଅପେକ୍ଷା କରିଥିବେ। ସେ ତ ଏକଥା ବି ଜାଣିନାହାନ୍ତି ଯେ ମୁଁ ଏ ଷ୍ଟୋରି ନେଇକି ଆପଣଙ୍କ ପାଖକୁ ଆସିଛି ବୋଲି, ସେ ବ୍ୟସ୍ତ ହେଉଥିବେ। ସାର୍, ମୋ ପାଖରେ ବହୁତ କମ୍ ସମୟ ଅଛି, ପାଖରେ ଗୋଟେ ବି ଟଙ୍କା ନାହିଁ। ଏମିତି ଅବସ୍ଥାରେ କେମିତି କହିବି ତାଙ୍କୁ ଯେ ମୁଁ ତମକୁ ଭଲ ପାଏ, ତମକୁ ବାହା ହେବାକୁ ଚାହୁଁଛି। ଗୁଡ୍ ଗୁଡ୍, ବଢିଆ ଷ୍ଟୋରି ଲାଇନ୍, ଷ୍ଟୋରିରେ ଦମ୍ ଅଛି, ଷ୍ଟୋରିରେ ଫୁଲ୍ ଦମ୍ ଅଛି। ସହରର ସବୁଠୁ ବଡ଼ ଧନୀ ଲୋକର ଝିଅ ତା ପ୍ରେମିକ ପାଇଁ ଘର ଛାଡ଼ିକି ପଳେଇ ଯାଉଛି, ବାଟରେ ଗୋଟେ କପଡ଼ଦକ ଶୂନ୍ୟ ରିପୋର୍ଟର ସାଙ୍ଗରେ ଭେଟ ହେଉଛି, ତାପରେ ଦି ଜଣ ଭିତରେ ଲଭ୍ ହେଇଯାଉଛି, ଦି ଜଣ ଦି ଜଣଙ୍କୁ ଭଲ ପାଇଛନ୍ତି। ୱାଃ, ଟର୍ଣ୍ଣିଂ ପଏଣ୍ଟ ଅଛି ଷ୍ଟୋରିରେ, ଟ୍ୱିଷ୍ଟ ପଏଣ୍ଟ ଅଛି। ୱାଃ, ଷ୍ଟୋରି କାହିଁ ଷ୍ଟୋରି କାହିଁ ଷ୍ଟୋରି କାହିଁ ଷ୍ଟୋରି କାହିଁ ପଇସା ଦବାକୁ ପଡୁନି ତ, ସେଇପାଇଁ ଅଚିନ୍ତା ନିଦରେ ଆରାମରେ ଶୋଇ ପଡୁଛୁ ନାହିଁ। କଣ ହେଲା, ଆପଣ ଏତେ ଜୋରରେ କାଇଁ ପାଟି କରୁଛନ୍ତି? ଦେଖନ୍ତୁ, ଯାହା ବି କହିବା କଥା ମତେ କୁହନ୍ତୁ, ମୋ ବାପାଙ୍କୁ କିଛି ବି କୁହନ୍ତୁନି। ଏ ରାଧା ଦେହରେ ବାଧା ପଶି ଯାଉଛି, ଶୁଣୁ, ଟଙ୍କା ଦେ ନହେଲେ ଘରୁ ବାହାର। ପ୍ଲିଜ ମତେ ଘରୁ ବାହାର କରନ୍ତୁନି, ମୁଁ କୁଆଡେ ଯିବି, କୋଉଠି ରହିବି? ଯାଉନୁ, ଲଡ଼କୁକୁ ଯା। ଏତେ ଆଉ ଟଙ୍କା ନବା, ବାହାର ବାହାର। ଦେଖନ୍ତୁ, ମତେ ଦୟା କରନ୍ତୁ ପ୍ଲିଜ, ତାହେଲେ ଦେ ମୋ ଟଙ୍କା, ମତେ ଦେ। ଶାନ୍ତି ଅତଟା ଅଶାନ୍ତି ଭଲ ନାହିଁ। ଅନେଇଲ, ମୋ ମୁଣ୍ଡଟାକୁ ଗରମ କର ନା, ନହେଲେ ଏ ଟଙ୍କି ସାଙ୍ଗରେ ତମକୁ ବି ଘରୁ ବାହାର କରିଦେବି। ପୁଣି ବାବା ମରେ ଗେଲ, ମୋର ଟଙ୍କା ଦରକାର, ଟଙ୍କା। ଠିକ ଅଛି, ମୁଁ ଆପଣଙ୍କର ସବୁ ଟଙ୍କା ଦେଇଦେବି, ମତେ ଖାଲି ଗୋଟେ ଫୋନ କରିବାକୁ ଦିଅନ୍ତୁ। ହଁ ହଁ, କୋଟିପତି ଘର ଝିଅଟା ତ, ଫୋନ କଲା ମାତ୍ରେ ପଇସା ଆସିକି ମୋ ପାଖରେ ପହଞ୍ଚିଛି। ଦେଖନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ଆପଣଙ୍କୁ ସବୁ ଟଙ୍କା ଦେଇଦେବି। ଶାନ୍ତି, ଅତଟା ଅଶାନ୍ତି ଭଲ ନୁହେଁ, ଫୋନଟା ଆମେ ଦିଏ ଦେଇଛି। ଫୋନ ପଇସା କିଏ ଦବ? ଆଗୋ, ଫୋନଟା ଏକଦମ ଫ୍ରି ଅଛି। ହଉ ନିଅ, ହଁ ନିଅ। ହ୍ୟାଲୋ, କିଛି ଖବର ମିଳିଲା? ମୁଁ ଶୀତଲ କହୁଛି ବାପା। ହେ ମା, ତୁ କାନ୍ଦୁଛୁ କାହିଁକି? ଆରେ ତୋର କଣ ହେଇଛି, ତୁ କୋଉଠି ଅଛୁ? ନା ନା ନା,
ଜମା ୟେ ବାପାର ଦିନକର ରୋଜଗାରରେ ତମ ଗେଷ୍ଟ ହାଉସ ଭଳିଆ ତିନି ତିନିଟା ଗେଷ୍ଟ ହାଉସ ତିଆରି ହବ ମୋ ଝିଅକୁ କନ୍ଦେଇଛି ନାଇଁ ଏ ଗେଷ୍ଟ ହାଉସ ମୁଁ କିଣିବି ଡବଲ ଦାମରେ କିଣିବି ସେ କାଟିଲ ମହାନ୍ତି ତମେ ଶୁଣ ଶୀତଳ ତୁ ବାପା ପରେ ଆସିଗଲାଣି ତୋ ମା ଗଲା ପରେ ତତେ ଏଡ଼ିକ୍ଟରୁ ଏଡ଼ିକ୍ଟ କିଏ କରିଥିଲା ହେ ବାପ ତୋର ସବୁ ଅଳି ହରଦଳି କିଏ ସହିଥିଲା ହେ ବାପ ତୁ ବାପକୁ ଭୁଲିଗଲୁ ମୁଁ ସ୍ୱାର୍ଥପର ହେଇଯାଇଥିଲି ବାପା ତମ ଉପରେ ଅଭିମାନ କରିଥିଲି ଆରେ ମା ମୁଁ ପରା ତୋ ବାପ ତୁ
ଜାଣିଛୁ ମୁଁ ତତେ ଛାତିରୁ ଅଲଗା କରିପାରିବି ନାହିଁ, ସେଇଥିପାଇଁ ରାହୁଳ ସାଙ୍ଗରେ କଥା ହେଇକିରି ମୁଁ ମୋ ଧନର ବାହାଘର ତାରି ସାଙ୍ଗରେ ଠିକ୍ କରିଛି। ପାପା, ରାହୁଲ ଆମ ମନରେ ନାହାନ୍ତି। କଣ ତୁ କହୁଛୁ ମା? ମୁଁ ତାଙ୍କୁ ଭୁଲି ସାରିଛି। ମାନେ? ଯେତେବେଳେ ମୁଁ ଘରୁ ବାହାରିକି ଆସିଲି, ସମୀର ବହୁତ କେୟାରିଂ ଆଉ ଭଲ ମଣିଷ। ପାପା, ପାପା, ରାହୁଲ ଥିଲେ ମୋର ପାଗଳାମୀ ଆଉ ସମୀର ହେଉଛନ୍ତି ମୋ ଭଲ ପାଇବା। ଓକେ, ହଉ, ବାକି କଥା ଚାଲ ଘରେ ହବା। ପାପା, ଆମେ ସମୀରଙ୍କ ପାଇଁ ଟିକେ ଅପେକ୍ଷା କରିବା। ବଟ ମା, ସମୀର କୁଆଡେ ଯାଇଛି, କେତେବେଳେ ଫେରିବ କିଛି ଖୁସ ଖବର ନାହିଁ, କେତେ ସମୟ ଅପେକ୍ଷା କରିବା? ମୋ ମନ କହୁଛି ସେ ନିଶ୍ଚୟ ଏଠିକି ଆସିବେ। ଆଚ୍ଛା ଦେଖ, ମୁଁ ତତେ ପ୍ରମିସ କରୁଛି, ତାକୁ ଘରକୁ ଡାକି ଆଣି କଥାବାର୍ତ୍ତା କରିବାର ବ୍ୟବସ୍ଥା ମୁଁ ନିଜେ କରିବି। ଆମେ ତମକୁ ଯାହା ବି କହିଛୁ, ତମ ସାଙ୍ଗରେ ଯାହା ବି କରିଛୁ, ଆମର ଭୁଲ ହେଇଯାଇଛି। ତମ ବାପା ଏତେ ବଡ ଲୋକ ଯେ ସିଏ ଚାହିଁଲେ ଗୋଟେ ମିନିଟରେ ଆମ ଗେଷ୍ଟ ହାଉସ ଆମ ପାଖରୁ ନେଇଯିବେ। আমরা এইটিকুই সম্বল আছে, প্লিজ বাবাকে কই দিও, বাবাকে বুঝাই দিও, প্লিজ প্লিজ বাবাকে। হ্যাঁ, উঠন্তু, ব্যস্ত হন্তনি, আপনার পাখর আপনার গেস্ট হাউস কেহি নেবেনি। পাপা কোন ভাবুছ? পাপা নে, কিছু নেই, চল চল। ଝିଅ ଆଜି ଶାଢୀ ପିନ୍ଧିଛି। ପାପା, ଶାଢୀରେ ମୁଁ ସୁନ୍ଦର ଦେଖାଉଛି ନା? ମୋ ଝିଅ ଯାହା ବି ପିନ୍ଧିଲେ ବଢିଆ ଦେଖାଯାଏ। ତମକୁ ପସନ୍ଦ ଆସିଛି ମାନେ ସମୀରଙ୍କୁ ବି ନିହାତି ପସନ୍ଦ ଆସିବ, ସିଏ ବି ଦେଖିଲେ ବହୁତ ଖୁସି ହେବେ। ନାଇଁ ମା, ସିଏ ଆଉ ଆସିବନି। ନାଇଁ ପାପା, ସେ ମତେ ବହୁତ ଭଲ ପାଆନ୍ତି, ସେ ନିଶ୍ଚୟ ଆସିବେ। ଯଦି ତତେ ସତରେ ସିଏ ଭଲ ପାଉଥାନ୍ତା, ତତେ ଏ ଅବସ୍ଥାରେ ଏକୁଟା ଛାଡି କୁଆଡେ ଯାଇନଥାନ୍ତା। ତାଙ୍କ ଯିବାର କିଛି କାରଣ ଥାଇପାରେ ପାପା। ମଣିଷ ଚିହ୍ନିବାରେ ମୋର କେବେ ଭୁଲ ହବନି ମା, ଏ ସମୀର ଆଦୌ ଭଲ ପିଲା ନୁହେଁ। ମୋ ମନ ମାନୁନି ପାପା, ତାଙ୍କ ସହିତ ଦି ଦିନ ରହିଲା ପରେ ମୁଁ ଜାଣିଛି ଯେ ସେ ବହୁତ କେୟାରିଂ, ସେ ଏମିତି ଛୋଟ ଛୋଟ ଭୁଲ ଜମା ବି କରିବେନି। ମା, ମଣିଷକୁ ଚିହ୍ନିବା ପାଇଁ ବର୍ଷ ବର୍ଷ ବି ନିଅଣ୍ଟ ହୁଏ, ଏ ଦିନ ଦିଟାରେ ଏକଥା ସମ୍ଭବ ନୁହେଁ। ବାପା, ତମେ ତମର ଅଭିଜ୍ଞତାରୁ ଏ କଥା କହୁଛ, ହେଲେ ମୁଁ ମୋର ଛୋଟ ବୁଦ୍ଧିରେ ଯେତିକି ଜାଣିଛି ସେ ଜଣେ ବହୁତ ଭଲ ପିଲା। ଦେଖ ମା, ମୁଁ ତୋ କଥାକୁ ଅବିଶ୍ୱାସ କରୁ ନାହିଁ, ବଟ ମୋ କଥାକୁ ବି ତତେ ବିଶ୍ୱାସ କରିବାକୁ ପଡିବ। କୋଉ କଥା ବାପା? ସେ ତତେ ଧୋକା ଦେଇ ଚାଲି ଯାଇଛି, ଆଉ କେବେ ବି ଫେରିବନି। ସେମିତି କୁହନି ବାପା। କହିବାକୁ ମୁଁ ବାଧ୍ୟ ହଉଛି ମା, ନେ ଚିଠି ପଢ଼। ଚିଠି ପଢ଼ିଲେ ତୁ ଜାଣିପାରିବୁ ସେ ସମୀରଟା କେତେ ବଡ ସ୍ୱାର୍ଥପର, ଆଉ ତୁ ତାକୁ ବିଶ୍ୱାସ କରି କେଡ଼େ ବଡ ଭୁଲ କରିଛୁ। ପାପା, ସମୀରଙ୍କ ସହିତ ଦେଖା କରିବା ମୋର ନିହାତି ଜରୁରୀ। ସାର୍ ନମସ୍କାର, ସାର୍ ମୁଁ ସମୀର ପଟ୍ଟନାୟକ। ସମୀର, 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 ଏକ୍ଜାକ୍ଟଲି।
ମୁଁ ତ ତମ ପାଇଁ ଅପେକ୍ଷା କରିଥିଲି। ବସ। ଥ୍ୟାଙ୍କ ୟୁ ସାର୍, ମୁଁ ଏମିତି ଠିକ୍ ଅଛି। ଥ୍ୟାଙ୍କସ୍। ତ ମୋର ତମକୁ ଜଣେଇବା କଥା, ତମେ ମୋ ଝିଅ ପାଇଁ ଯାହା କରିଛ ଆଜିକା ଦିନରେ କିଏ କରିବ? ତମ ଋଣ କେମିତି ସୁଝିବି ସେଇଆଇଁ ମୁଁ ଚିନ୍ତା କରୁଛି। ନାଇଁ ସାର୍, ଆପଣ ଏମିତି କ'ଣ କହୁଛନ୍ତି? ବାସ୍, ମଣିଷ ହିସାବରେ ମଣିଷର କର୍ତ୍ତବ୍ୟ କରିଛି। କର୍ତ୍ତବ୍ୟ ନା ଲୋଭ? ମାନେ ସପୋଜ କୋଟିପତି ଅବିନାଶ ଚୌଧୁରୀର ଝିଅ ଜାଗାରେ ଯଦି ଗୋଟେ ସାଧାରଣ ଲୋକର ଝିଅ ଥାନ୍ତା, ତମେ କ'ଣ ତାକୁ ସେମିତି ସାହାଯ୍ୟ କରିଥାନ୍ତ? ବୁଝିପାରିଲିନି। ଭେରି ସିମ୍ପଲ। କେତେ ଦରକାର? ମାଲ, ଟଙ୍କା। ଓ, ତାମାନେ ଆପଣ ଟଙ୍କା କଥା କହୁଥିଲେ? ବୁଝିଲ ସମୀର ବାବୁ, ବିନା ସ୍ୱାର୍ଥରେ ବିନା ଅର୍ଥରେ ଆଜିକାଲି କେହି କାହା ପାଇଁ କିଛି କରୁନାହାନ୍ତି। ମା ଯୋଉ ଛୁଆକୁ କ୍ଷୀର ଦଉଛି ସେଥିରେ ବି ତାର ସ୍ୱାର୍ଥ ଅଛି ପଛାର, କାହିଁକି ସେ ଛୁଆ ଭବିଷ୍ୟତରେ ହବ ତାର ସାହା। ତମେ କଣ ସେ ମାଠୁ ଉପରେ? ଅବିନାଶ ବାବୁ, ମାଙ୍କୁ ଭଗବାନ ସହିତ ବି ତୁଳନା କରାଯାଇ ନପାରେ, ମୁଁ ବାକି। ତମ ଭଳିଆ ସ୍ୱାର୍ଥପର ଆଇଟମକୁ ଏ ଅବିନାଶ ଚୌଧୁରୀ ଖୁବ ଭଲ ଭାବରେ ଚିହ୍ନେ। ଆଉ ଏକଥା ଆପଣ କହୁନାହାନ୍ତି, ଆପଣଙ୍କ ଭିତରେ ଥିବା ଧନର ଅହଙ୍କାର କହୁଛି। ମୁଁ ଯୋଉ କୋଟି କୋଟି ଟଙ୍କା ରୋଜଗାର କରୁଛି, କୋଟି କୋଟି କାହା ପାଇଁ ଜାଣିଛ? ମୋ ଝିଅ ପାଇଁ। ଏତେ ଟଙ୍କା ନେଲେ ତମେ ମୋ ଝିଅର ପିଛା ଛାଡ଼ିବ? ସାର୍, ଆପଣ ଟଙ୍କାର ମୂଲ୍ୟରେ ସମୀର ପଟ୍ଟନାୟକକୁ କିଣିପାରିବେନି। ଆପଣଙ୍କ ଝିଅକୁ ମୁଁ ଭଲ ପାଏ ଆଉ ପାଉଥିବି। ଆସୁଛି, ବାଏ। ତମ ମୁହଁରୁ ଭଲ ପାଇବାର ଶବ୍ଦ କିଛି ଭଲ ଶୁଭୁନି ସମୀର। ଭଲ ପାଇବାର ମାନେ ଜାଣିଛ? ଶୀତଲ, ତମେ ଏ କଥା କହୁଛ? ହଁ ହଁ, ମୁଁ କହୁଛି। ମୋ ନାଁ ଧରି ଡାକିବାର ଅଧିକାର ତମେ ହରେଇ ସାରିଛ, କାହିଁକି ନା ତମେ ମତେ ନୁହେଁ ଟଙ୍କାକୁ ଭଲ ପାଅ। ଭର, ତମେ ତାକୁ ବହୁତ ଭଲ ପାଉଥିଲ, ମତେ ବତା ଗେଷ୍ଟ ହାଉସରେ ଏକୁଟିଆ ଛାଡ଼ିକରି କେମିତି ଚାଲି ଆଇଲ? ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କଣ ବୁଝିନି ତମକୁ? କଣ ବୁଝେଇବ ମତେ? ମୁଁ ଠିକ ଚିହ୍ନି ସାରିଛି ତମକୁ। ଶୀତଲ, ମୋ କଥା ଟିକେ ଶୁଣ। କଣ ଶୁଣିବି? କଣ ଶୁଣିବି? ତମେ ଜାଣିଛ ଘର ଭଡ଼ା ପାଇଁ ସେ ଗେଷ୍ଟ ହାଉସ ଓନର ମତେ କଣ କହିଲା? ତୁ ଏଠିକି ଧନ୍ଦା କରିବାକୁ ଆସିଥିଲୁ, ଏଇ କଥା ଶୁଣିବା ପାଇଁ ସେଦିନ ମତେ ଏକୁଟିଆ ଛାଡ଼ି ଆସିଥିଲ? ଠିକ ଟାଇମରେ ଯଦି ପାପା ନ ଆସିଥାନ୍ତେ ତାହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା ସେ କଥା ଭଗବାନ ଜାଣନ୍ତି। ଶୀତଲ, ମୋ କଥା ଟିକେ ବିଶ୍ୱାସ କର, ସେଦିନ ଗେଷ୍ଟ ହାଉସ ଛାଡ଼ିବା ପୂର୍ବରୁ ମୁଁ ଚିଠିରେ ସବୁକିଛି ଲେଖିକି ଆସିଥିଲି। କୋଉ ଚିଠି? ଏଇ ଚିଠି, ଯୋଉ ଚିଠିରେ ତମେ ଲେଖିଛ ଯେ ତମକୁ ଗୋଟେ ଷ୍ଟୋରୀ ମିଳିଗଲା, ମୋ ବାପାଙ୍କଠୁ 10 ଲକ୍ଷ ଟଙ୍କା ନେଇ ମତେ ତାଙ୍କ ପାଖରେ ପହଞ୍ଚେଇ ଦବ, ସେଇ ଚିଠି। ତମେ ଭୁଲ କହୁଛ ଶୀତଲ। ଭୁଲ? ମୁଁ କହୁଛି, ନିଅ ପଢ। ନା, ଏ ଚିଠି ମୁଁ ଲେଖିନି। ମିଛ, ପୁଣି ମିଛ। ଆରେ ଗୋଟାଏ ମିଛକୁ ଲୁଚିବା ପାଇଁ ତମେ କେତେଟା ମିଛ କହିବ ସମୀର? ସାର୍, ମୋ କଥା ବିଶ୍ୱାସ କରୁ, ଏ ଚିଠି ମୁଁ ଲେଖିନି। ଏ ନାଗ ସାପକୁ ବିଶ୍ୱାସ କରିହବ? ହେଲେ ଆଜିକା ଟୋକାଙ୍କୁ? ଶୀତଲ, ତମ ବାପା ବିଶ୍ୱାସ କରନ୍ତୁ କି ନ କରନ୍ତୁ, ତମେ କଣ ବିଶ୍ୱାସ କରିପାରୁଛ ଯେ ମୁଁ ସେମିତି ଚିଠି ଲେଖିଥିବି ବୋଲି? ନିଜ ଆଖିରେ ଦେଖି ସାରିଲା ପରେ ମୁଁ ଅବିଶ୍ୱାସ କରିବି କେମିତି? ବେଳେବେଳେ ନିଜ ଆଖି ବି ଧୋକା ଖାଇଯାଏ। ଶୀତଲ, ମୋ କଥାକୁ ବିଶ୍ୱାସ କର। ଶୀତଲ, ମୁଁ ସେଦିନ ତମକୁ ଭଲ ପାଏ ବୋଲି କହିବାକୁ ଯାଇଥିଲି, କିନ୍ତୁ ତମେ ଶୋଇପଡ଼ିଥିଲ, କହିପାରିନଥିଲି। ହେଲେ ଆଜି କହୁଛି, ମୁଁ ତମକୁ ଭଲ ପାଏ ଶୀତଲ, ମୁଁ ତମକୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ବେଶୀ ଭଲ ପାଏ। ନାଇଁ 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 ନାଇଁ, ତମ ଭଲ ପାଇବାର ନାଟକ ମୋ ଝିଅ ଆଗରେ ଆଉ ବିଲକୁଲ କର ନାହିଁ। ମୁଁ ଭଲ ଭାବରେ ଜାଣିସାରିଛି ତମେ କି ଆଇଟମ। ଓ ତମେ କିଏ ହୋ? ତମ ଔକାତଟା କଣ? ଗୋଟେ ପ୍ରେସ ରିପୋର୍ଟର, ଅର୍ଡିନାରୀ ପ୍ରେସ ରିପୋର୍ଟର ବାମନ ହେଇକିରି ଜହ୍ନକୁ ହାତ ବଢ଼ଉଛି, ଜହ୍ନକୁ? ତମେ କଣ ଭାବିଲ ଗୋଟେ କୋଟିପତି ଝିଅକୁ ଫସେଇ ଦେଲେ ଦିନ ଦିଟାରେ ତମେ ବି କୋଟିପତି ହେଇଯିବ? ଯାହା ବାପା ମାର ଆଠା ପତା ନାହିଁ, ଟ୍ରାଡିସନ ପରମ୍ପରା ବୋଲି କିଛି ନାହିଁ, ସେ ଆଉ କଣ କରିବ? ମିଷ୍ଟର ଅବିନାଶ ଚୌଧୁରୀ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ମୋର ମାନେ ନା
बर्दाश्त करी पारे हेले मो पापांगो अपमान मु केबे भी बर्दाश्त करबिनी ओ साथी ओ साथी ओ साथी ओ साथी उर्वशी सर कोड गले सर वॉशरूम जाय छंती कोन आई छी ए टंगडे सर को दे दबो सर को कह दबो जो स्टोरी टा मो देथिले सेटा मिछ स्टोरी थिला मो तांगो सब मजाक करथिले आज मतलब लागो जे ऑफिस में ठीक से चालू नहीं ना लोकोडा ठीक से काम करथिनी ना पाइकले प्लस ठीक से काम करजी मतलब लागो जे मु विश्व काई मर जिबे ना कोन हैं ये टंका को उठाइला समीर बाबू ये टंका फेरे दे जाई छंती से कहूथिले से जो स्टोरी देथिले सेटा मिछ थिला से आपन को सहित मजाक करूथिले से कोड गला ई संगे संगे चली गले समीर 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 सुन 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 समीर सब सब समीर ये पैसा कहीं फेरेलू सर
ମୁଁ ଆପଣଙ୍କୁ ମିଛ କହିଥିଲି। ଭାବନ୍ତୁ ମୁଁ କେତେ ବଡ଼ିଆ ମିଛ କହିପାରେ ଯୋଉଟାକୁ ଆପଣ ବିଶ୍ୱାସ ବି କରିଗଲେ। ସାର୍ ମୁଁ ଭଲ ଷ୍ଟୋରି ଲେଖିପାରେ ନା। ପୁଣି ମିଛ ସମୀର, ମୁଁ ସବୁ ଜାଣେ। ମଣିଷ ଭାବେ ଗୋଟେ କିନ୍ତୁ ହୁଏ ଗୋଟେ। ଜୀବନରେ ଏମିତି ପରିସ୍ଥିତି ବେଳେବେଳେ ଆସେ, ଭାଙ୍ଗି ପଡ଼ିଲେ ଚଳିବ। ନେ ଏ ଟଙ୍କା ରଖ, ଦରକାର ବେଳେ କାମରେ ଆସିବ। ନାଇଁ ସାର୍, ମୋର ଆଉ ଏ ଟଙ୍କା କ'ଣ ଦରକାର? ଯାହା ପାଇଁ ଦରକାର ଥିଲା ସିଏ ତ ଛାଡ଼ି ଚାଲିଗଲା। ଶୀତଲ, ମା ଲୁହ ଗଡେଇ କିଛି ଲାଭ ନାହିଁ। ଲୁହ ଲାଭ କ୍ଷତିର ହିସାବ ବୁଝେନି ପାପା, ସେ ତା ଇଚ୍ଛାରେ ବହେ। ମା ତୁ ଭଲ କରି ଜାଣିଛୁ, ତୋ ଆଖିରେ ଲୁହ ଦେଖିଲେ ମୋତେ କଷ୍ଟ ହୁଏ। ତୋ ମା ଗଲାବେଳେ ତାକୁ ମୁଁ କଥା ଦେଇଥିଲି, ତା ଝିଅ ଆଖିରୁ କେବେ ବି ଲୁହ ଝରିବାକୁ ଦେବିନି। କଥା ରଖିପାରିଲିନି ମା। ନାଇଁ ବାପା, ତମର କି ଦୋଷ? ରାହୁଲକୁ ଭଲ ପାଇବାକୁ ତମେ ବହୁତ ମନା କଲ, ହେଲେ ମୁଁ ମାନି ନଥିଲି। ଆଉ ଏବେ ଦେଖ, ଭଗବାନଙ୍କର କି ବିଚିତ୍ର ଲୀଳା, ମୁଁ ଯାହାକୁ ଚାହିଁଲି ସେ ମତେ ଚାହିଁଲାନି। ମା ଅତୀତକୁ ଭୁଲି ଭବିଷ୍ୟତ କଥା ଚିନ୍ତା କର। ଭବିଷ୍ୟତ ଭବିଷ୍ୟତ ତ ମୋର ଅନ୍ଧାର ଭିତରେ। ମା କାହିଁକି ଏମିତି ସବୁ କଥା କହୁଛୁ? ତୋ ଆଗରେ କେଡ଼େ ସୁନ୍ଦର ଭବିଷ୍ୟତଟେ ପଡ଼ିଛି, ଜାଣି ଶୁଣି ନିଜ ହାତରେ କାହିଁକି ତାକୁ ନଷ୍ଟ କରୁଛୁ? ମା ମା ଶୁଣ, ମୋ କଥା ମାନ, ଖୁସିରେ ରହିବୁ, ରାହୁଳକୁ ବାହାହେବା ପାଇଁ ରାଜି ହେଇଯା। ନାଇଁ ବାପା, ମୁଁ କାହାରିକୁ ବି ବାହା ହେଇପାରିବିନି। ମା ଅନ୍ୟ ଉପରେ ରାଗି ନିଜ ଉପରେ ରାଗ ସୁଝାନ୍ତି। ମାଇଁ ମା, ସେ କଥା ତୁ କହନି, ତୋ ହାତକୁ ଦୁଇ ହାତ ନକଲେ ତୋର ବାପା ଶାନ୍ତି ପାଇବନି। ମା ରାହୁଳକୁ ବାହାହେବା ପାଇଁ ରାଜି ହେଇଯା। ମୁଁ ପାରିବିନି ପାପା, ପାରିବିନି। ଏ ମା, ଏ ବାହାଘରକୁ ନେଇକିରି ମୁଁ ବହୁତ ବାଟ ଆଗେଇ ଯାଇଛି। ମା ତୁ ଯଦି ନାହିଁ କରିଦେବୁ, ତୋ ବାପାର ଇଚ୍ଛା ତ ମୋତେ ସବୁ ମାଟିରେ ମିଶିଯିବ। ମା ତମେ ବୁଝୁନ କାହିଁକି ବାପା, ଛଡା ଏ ଦୁନିଆରେ ମୋର କିଏ ଅଛି କହିଲୁ? ବଞ୍ଚି ଥାଉ ଥାଉ ତୁ ସଂସାରଟାକୁ ଦେଖିପାରିବିନି। ବାପା ତୋ ବାପା ରାଣ, ମୁଁ ତମ କଥାରେ ରାଜି ବାପା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓଂ ସ୍ୱସ୍ତି ନା ଇନ୍ଦ୍ରା ବୁଦ୍ଧଶ୍ରବାଃ ଅରିଷ୍ଟାନେମି ସ୍ୱସ୍ତି ନା ପୂଷା ବିଶ୍ୱବେଦାଃ ସ୍ୱସ୍ତି ନାସ୍ତକ ସରିଓ ଅରିଷ୍ଟାନେମି ସ୍ୱସ୍ତି ନା ବୃହସ୍ପତିର୍ଦଧାତୁ। ଶୀତଲ, ତମକୁ ସାହାଯ୍ୟ କରିବାକୁ ଯାଇ କେତେବେଳେ ମୁଁ ତମକୁ ଭଲ ପାଇ ବସିଲି ସେ କଥା ମୁଁ ନିଜେ ବି ଜାଣିନି। ତମେ ତ ତୁମ ମନ କଥା କହିଦେଲ, ହେଲେ ମୋ କଥା ଅଧାର ହେଇଗଲା। କହିବାକୁ ଆସିଥିଲି ହେଲେ ତୁମେ ଶୋଇପଡ଼ିଥିଲ, ଉଠେଇବାକୁ ଇଚ୍ଛା ହେଲାନି। ତମେ ତ ଜାଣିଛ ମୋ ପାଖରେ ଟଙ୍କାଟିଏ ବି ନାହିଁ, ମୁଁ ଯାଉଛି ବସ୍ଙ୍କ ପାଖରୁ ଟଙ୍କା ନେଇକି ଆସିବି। ତମକୁ ଏଠୁ ନେଇ ଆଉ ଗୋଟେ ନୂଆ ଦୁନିଆ ଗଢ଼ିବି ଯେଉଁଠି କେବଳ ତମେ ଥିବ ଆଉ ମୁଁ।
सतरे शीतल मु तुमको बहुत भल पाए निज जीवन टू भी बेसी तम समीर बस बस जोटा आपण कले सेटा जेते जे को मोर आ बिल्कुल चिंता नै नियंतु कन्या मथारे सिंदूर पिंधांतु कौन है बिद्रु कहीं उठी आसलो एटा कौन पापा अरे एटा एटा कौन मु केमति जानिबे ए चिट्ठी कहार अरे कहली तो मु केमति जानिबे तमे मिच्छो कहुचो पापा मां कौन तू एमति कहुचु मु तते मिच्छो कहि परबी हां एबे कहोगे तमे ए बिसरे किछ भी जानि न बोली ये से किछि कहि परबेनी मु कहिबी आपण के मु जानि परलिनी मु आपण को पीए महांतिंग को स्त्री ओ सत कथा हैला शीतल मैडम को प्रति होउथुवा अन्याय से सही परिबेनी कि आपन को से किछि कहि परिबेनी सेति पै से ए बाहाघर को आसिलेनी मु गोटे नारी आ गोटे झियो प्रति होउथुवा अन्याय को किमिति सहि थांती सेति पै सत कथा कहिया को मु एठी के चली आसिली तमो मुंड छुई के सत कहिबार सत्साहस तमो बापांकर नाही सत कौन मु कहुची शुण से दिन गेस्ट हाउस रो मालिक आ मालिकाणी तम संगे कथा होतबा बेले तम बापा गोटे चिट्ठी पांती सिए चाहिले गोटे मिनिट रे मो गेस्ट हाउस हम पाकुरु नै जिबे अरे संग एते भाबुच कोन से टोकर औकात कोन अछि सबने गोटे रिपोर्टर को तो जॉय करबु अरे लोक कोन कहबे कहलु अरे भाई शीतल रेखा दीदी सी से टोका को पावो ए परिस्थिति रे कोन जे करबी मु किछि भाभी पारु नै प्रथमे तो झियो मन रे विश्वास देबो पड़िबो जे से टोका ताकू धोका दउची बस तापर तो झियो ताकू घृणा करबो बाहा पाई मना कर देबो वेरी सिंपल कोन वेरी सिंपल अरे केमिति अरे सब कथा कोन मु कहबी तू भी त टे मुंडा खर्च कर कहिबी समीर आपन को धोखा दे नांते बरंगसे आपन को बहुत भल पांते तमे एमिति काहे के कलो पापा सबु जानी सुनी तमो झियो जीवन को नष्ट कर देबो को तमो विवेक बाधा देलानी केमिति तमो भलिया पापा पे मु निजे को भाग्यवान भाबुथिली हेले आज जे तुमो को मो पापा कहबा पई भी मते लाज लागुची भल होइता ना जदी मामा से तो मु भी मरि जाईतांती पालो सेमिति कहना सेमिति जमा कहना तोरी पाई टिके स्वार्थी है पड़ी थी देख समीर को मु काहे के केसाने बिल्कुल एक्सेप्ट करि परलेनी तो राहुल संगरे तो बाहागरटा डिक्लेअर कर देली आ सिटा मोर भूल की ठीक मु मोचे जानि पाए तमरो भूल समीर को मोठ दूर दे छे सत हेले तांको प्रति हेतबा अन्याय मते सारा जीवन मोचबा बे दबनी तांको मने कोठी पाइबे समीर कोठी अछंती मु जानी छी
By Sad Boy Raj. Join our Telegram channel ODR Entertainment. गला परे जीवन टा फेरी आसे तो हजारे हास मिसी गला परे पृथ्वी टा मोरा हसे गुमसुम मना खोजे बहाना सपना रे खोजे सुना खजाना Whoa!